न माता न बंधु न दाता न पुत्रो न पुत्री न भृत्यो न भर्ता न तातो न माता न बंधु न दाता न पुत्रो न पुत्री न भृत्यो न भर्ता न जाया न विद्या न वृत्तिर्ममेव न जाया न विद्या न वृत्तिर्ममेव गतिस्त्वं गतिस्त्वं त्वमेका भवानी गतिस्त्वं गतिस्त्वं त्वमेका भवानी विवादे विषादे प्रमादे प्रवासे जले च नडे पर्वत शत्रु मधि विवादे विषादे प्रमादे प्रवासे जले च नडे पर्वत शत्रु मधि अरण्ये शरण्ये सदा मं प्रपाहि अरण्ये शरण्ये सदा मं प्रपाहि गतिस्त्वं गतिस्त्वं त्वमेका भवानी गतिस्त्वं गतिस्त्वं त्वमेका भवानी करुणा महिमा परम प्रभु श्री अरविंद ऑनलाइन श्री अरविंद पाठचक्र रे योगदान करथिबा समस्त भाई भोनियान को मोर नमस्कार। आज विषय होची नैतिकता धर्म आध्यात्मिकता रा द्वितीय भाग। आम पूर्वथर बा गत सप्ताह रे ए विषयवस्तु संपर्क रे किछि आलोचना करथिले। विशेष करी नैतिकता जदियो एक आदर्श को वहन करी चाले तथापि ता भगवान को प्राप्त हेबारे ओ भगवान को इच्छा को साकार करिवारे किपरि बाधा सृष्टि करछि आम अर्जुन क्षेत्र देखुले। नैतिकता भितर जेहेतु मनर बेसी प्राधान्य अच्छी आत्मार प्रकाश ना तो यही बाधा भी स्वाभाविक। अपरपक्ष आध्यात्मिकतार जे नैतिकता आदर्श ना से कथा भी नुह आध्यात्मिकता भितर नैतिकता अच्छी आदर्श अच्छी उच्चतर भावना भी अच्छी ये सब कथा अच्छी। आध्यात्मिकता कौन सी धराबंधा नीति को गुरुत्व दिए ना से तफात नैतिकता गोटे निर्दिष्ट धारणा भितर अवस्था भितर बांधि जाए। आध्यात्मिकता इतने नमन्य से स्थान परिस्थिति देखिकी कार्यदि से कै विशेषकर नैतिकता भितर अहंग पूरा परिपुष्ट होहंगर प्राबल्यता प्रबल मात्रा थाए परिपूर्ण होगी थाए आउ जो तार गोटे विपरीत दिग थे यहाँ से देखिपे ना। उदाहरण स्वरूप महाभारत गोटे आख्यान अच्छी कौशिक ऋषि जंगल में बसिक तपस्या कर राजा नर से गोटे चोर पशिक चोरी करुला राजा कर्मचारी मान बर्तमान चोर पछे गोड़े चोर बर्तमान निज जीवन रक्षापी दौड़ी जंगल भितर दौड़ी देख ला ऋषि जी बस ऋषि को प्राण विकल कले आप मत रक्षा करूँ ना मत राजा लोक मैंने नहीं मृत्यु दंड दंडित करदे ऋषि करुणामय दारद्र हृदय ये चोर जो बारंबार कह मत आप रक्षा करूँ मत बचात ऋषि कहे ठीक अच्छे बुदामूल्य लुचि जा चोरटी बुदामूल्य लुचिगला
राजा अनुगामी मैंने आसिक अनुचर मैंने आसिक पहुंची पचारे ऋषि को से लोकटा आसला गला कड़े ये तो ऋषि जीवन सारा सत्य कहते मिछ के कहे ना ये नैतिकतार गंठी केमी नैतिकतार धराबंधा नियम केमी बता ऋषि कौन कहे न कहले असुविधा राजा लोक मैंने आपको धरने जी ऋषि को धरने जी ऋषि मिछ भी कही पारे बाध्य कहते लोकटा गछ बोले लुचि जाइए बुदा बोले लुचि चोर टी सीधा सड़क राजा लोक मैंने नहींगले राजा घर पहुंचेदे राजा भी आज किसी तरह आग पछ भलमत न पचारि न बुझी से लोकटा को मृत्युदंड दंडित करदे तार किसी वर्ष पर ऋषि जो मृत्यु होगी ये बर्तन जमराज पूर्व को गले ये बर्तन जमराज क्वेश्चन करते मत कहीं अणाला मो जीवन सारा तपस्या समय अतिवाहित करान धारण समय अतिवाहित कर कहीं अणाला बर्तन जमराज कौन तुम जीवन काल भितर जन लोक हत्या कर मुझे हत्या कर ऋषि बर्तन प्रश्न कर मार मार बोली कहीं तो किसी तफात नहीं ना तुम तो कहल ना लोकटा गच मूल लुचि तेनाली तुम कहल बोल तो राजा लोक धरने की मृत्यु दंड दंडित करे सी कहे मुझे सत कही धर्मराज बर्तन कहते तुम सत कह कौन गोटे लोक मारिदे पार कि मारदेव कि ना सी मोर कौन कहार कौन कही मिछ कही धर्मराज कहले तुम ये कथा भी कही पार था मुझे जानी भी कह से कथा कहीं कहल हूं तो तुम डरिकी तुम भयर राजा लोक मैंने फेरी आता ये हूँ नैतिकतार धाराबंधा नियम बर्तमान ऋषि सत्य कहवाई गोटे लोक को मारिदे सत्य कह नीति आदर्श दृष्टि महान हेले भी सेठी से सत्यर किसी आवश्यकता था कि आदि कह हाँ कह आवश्यक था कह तो जमराजपुर गले आवश्यकता है कि लाभटा कौन है कारण सत्यपाई जदि जनक जीवन चल जाए ताले से सत्यर कौन महत्व अच्छे धरते राम नाम किसी खराब शब्द नुह हरिनाम किसी खराब शब्द नुह विवाह बेदी में बड़ कन्या बसित भी आप जाए कह राम नाम सत्य हे हरिनाम सत्य से शब्द किसी आवश्यकता अच्छी तेणु कौ शब्द कौ घटना कौन कह केमी कह ये सब गोटे निर्दिष्ट परिप्रेक्षी भी अच्छे तेणु नैतिकता तथा बुझीपाले गल थर भी मन पकाउ कहे डाक्तर जब रोगी को धरत कहीदेवे तुम किसी तुम एकदम संपूर्ण सुस्थ से रोगी जब उत्साहित जब आज दुई चार बच्चे बंचीगले तेज़े डाक्तर से जदि भी मिछ कही मिछरे जीव ना आ रोगी अवस्था सीरीयस थी मन कौन तार हृदय रोग थोड़ा तार हार्ट रोत प्रोब्लेम थी जब कहते तुम एत रोग सांघातिक जब कहते हूं तो रोगी जब सांसा मरीगला से सत्य भी कौन मूल्य अच्छे सामान्य टी मिछरे जब गोटे रोगी आउ दुई चार बची जाऊँगी से मिछ भी मिछ नुह तेणु देखा कथा कौटि केमी भाव में कहवा कथा यहाँ गोटे आध्यात्मिक ज्ञान भी थी दरकार आप कह माता आदर्श शिशु बहरे कहते हे सत्यनिष्ठ पर जमीते हो सी सत्य ही कह फलाफल जहाँ भी यहाँ तो माता आदर्श शिशु बहरे कहते जदि हे सत्यनिष्ठ पर जमीते हो मनुष्य कहीं मिछर आश्रय नब ये मिछ कहवाई कई जन उत्साहित करना बा कोई आध्यात्मिक शास्त्र में बहरे कहनी हाँ दरकार बोले मिछ कौन कि गोटे आध्यात्मिक ज्ञान भी थी दरकार व्यक्ति गोटे उपस्थित बुद्धि थी दरकार कह कह ना कि नीरव रहा भी चिंता करवा दरकार आमित देखिले श्री अरविंद निज ना को बदल कि जतीन रात मित्र नाम टिकेट कर पंडितजी आसे सी कहीं निज नाम टिकेट न करी आउ जन ना आउ गोटे मिछ ना टिकेट कहीं कर पंडितजी आसे जदि सत्य को आदर्श भाविकी निज ना टिकेट कर जहाज में बसी था श्री अरविंद आसी था कि आसीपार न था आउ थे धरा हो जेल जाते आउ थे जब इंग्रेज महाराज धरा पड़ी था भविष्य कौन होता किए से कह तेणु निज नाटा लुचेवा यह एक प्रकार छड़ना बोली आप कहे कि छड़ना हो पारे मिथ्या कि प्रकृति में श्री अरविंद ना से छड़ना ना मिथ्या थी आध्यात्मिक कार्य विश्वर कल्याण जगतर कल्याण भगवान का इच्छा को साकार करने श्रीनगर कर दरकार था तो श्रीनगर कहले तुम जब प्रकृत ज्ञान जो न हम तुम्हें जानपर नहीं सत्य कौन मिछ कौन परवर्त समय इवनिंग टक से श्री पचराई आप स्वयं अवतार हो कि आप स्वयं इत बड़ महान जोगी कि आपत कहीं गोटे छलन भी आश्रय नहींगले श्रीन कहले तुम प्रकृत ज्ञान ना तुम्हें जानपर नहीं कौटा सत्य कौटा मिथ्या जदि श्री अरविंद नैतिक आदि होता है हूं तो कहते मो नाँ जहाँ से रो मु कहीं मिछर आश्रय नेबी मु कहीं छलना करी भगवान इच्छा थे पंडित जी ना ना सी साय कले कर न कले न करूँ तो मु कहीं जाने शुणी को एम गोटे छलनापूर्ण कार्य करी ये जुक्ति मन करता
ସାଧାରଣ ମନଟେ ହେଇଥିଲେ, ଗୋଟେ ନୈତିକବାଦୀର ମନ ହେଇଥିଲେ ଯୁକ୍ତି କରିଥାନ୍ତା, କିନ୍ତୁ ଶ୍ରୀ ଅରବିନ୍ଦ ମନ ଚେତନା ଭିତରେ ନଥିଲେ, ଦିବ୍ୟ ଚେତନା ବା ଆତ୍ମ ଚେତନାରେ ଯେହେତୁ ବଞ୍ଚୁଥିଲେ, କଣ କରିବା କହ, ଭଗବାନ ନିର୍ଦ୍ଦେଶରେ ପ୍ରଚଳନା କରୁଥିଲେ, ତେଣୁ ସତ କଣ ମିଛ କଣ, ମାନସିକ ଧାରଣାରେ ମାନସିକ ଅବସ୍ଥାରେ ଆମେ ଏଇଟାକୁ ସତ ମିଛ, କିନ୍ତୁ ଉପର ଚେତନାରେ ଉପର ଅବସ୍ଥାରେ ସେଠି ସତ ମିଛର କିଛି ଅର୍ଥ ନାହିଁ। ଯୁଧିଷ୍ଠିରଙ୍କୁ ଯେତେବେଳେ କୁହାଗଲା ଆପଣଙ୍କୁ ଖାଲି କହିବାକୁ ପଡିବ ଅଶ୍ୱତ୍ଥା ମରିଛି, କାରଣ ଏଇ ଖବରଟା ଶୁଣିଲେ ଦ୍ରୋଣ ହିଁ ଅସ୍ତ୍ରତ୍ୟାଗ କରିବେ। ପୁତ୍ରର ଦାରୁଣ ବିରହ କଥା ନ ଶୁଣିଲେ ଦ୍ରୋଣଙ୍କ ଅସ୍ତ୍ରତ୍ୟାଗ ହବନି, ଆଉ ଦ୍ରୋଣଙ୍କ ହାତରେ ଯେତେ ସମୟରେ ଅସ୍ତ୍ର ଅଛି ବା ଧନୁଷର ଅଛି, ଏମିତି ପୃଥିବୀରେ କେହି ନାହାନ୍ତି ତାଙ୍କୁ ଜଣେକେ ଯୁଦ୍ଧରେ ହରେଇଦେବ। ପାଣ୍ଡବମାନଙ୍କ ସୁରକ୍ଷା ପାଇଁ, ଧର୍ମର ପ୍ରତିଷ୍ଠା ପାଇଁ, ସର୍ବୋପରି ଭଗବାନଙ୍କର ବିଜୟ ପାଇଁ ଆପଣ ଏତିକି ଖାଲି କହନ୍ତୁ ଅଶ୍ୱତ୍ଥା ମରିଛି, କିନ୍ତୁ ଯୁଧିଷ୍ଠିର କଣ ସହଜ ରାଜି ହେଲେ? କେତେ ବୁଝେଇ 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 ବୋଲି ତାଙ୍କୁ ଥକି ଗଲେ ପଛେ, ନା ଇଏ ମିଛ ଇଏ ଛଡ଼ନା, ମୁଁ କେମିତି କହିବି, ଅଶ୍ୱତ୍ଥା ମରିଲେ କେମିତି ମୁଁ କହିବି ବୋଲି ସିଧାସଳ କହିଲେ। ନୈତିକ ଆଦର୍ଶର ମୂର୍ତ୍ତି ମତ ଅବତାର, ସିଏ ଟିକିଏ ସ୍ୱାର୍ଥ ପାଇଁ କେମିତି ଆଜି ମିଛର ଆଶ୍ରୟ ନେଇଯିବେ, କିନ୍ତୁ ଏଇଟା ତ ଗୋଟେ ଅଜ୍ଞାନ ଦୃଷ୍ଟି ବୋଲି ସେ କଣ ଜାଣିଛନ୍ତି କି? ସେ ଭଗବାନଙ୍କ ଯୋଜନାକୁ ବୁଝିଲା ଭଳି ନୀତି ପାଖରେ ଆଦର୍ଶର କ୍ଷମତା ନାହିଁ। ଯେତେବେଳେ ଆଦର୍ଶ ହେଇଥାଉ ଯେତେବେଳେ ନୀତି ହେଇଥାଉ, ଭଗବାନଙ୍କ ଇଚ୍ଛା କଣ ନୀତି ବୁଝିପାରିବ ନାହିଁ, ଆଦର୍ଶ ବୁଝିପାରିବ ନାହିଁ। ତାପରେ ଶେଷରେ କଥା ହେଲା, ଭୀମଦେବୀ ଅଶ୍ୱତ୍ଥ ନାମରେ ଗୋଟେ ହାତୀକୁ ମାରିବେ, କାରଣ ଅଶ୍ୱତ୍ଥ ବୋଲି ହସ୍ତି ବି ଥିଲା, ତାକୁ ମାରିସାରିଲା ପରେ ଯୁଧିଷ୍ଠିର କହିବେ ଅଶ୍ୱତ୍ଥ ମରିଛି, ମାତ୍ର ହାତୀ ମରିଛି କି ମଣିଷଟି ମରିଛି ସେଟା ମୁଁ ଜାଣିନି, ନରେ ବା ଗୁଞ୍ଜରେ ଅଶ୍ୱତ୍ଥ ହାତ, ହାତୀ ହଉ ବା ଗୋଟେ ମଣିଷ ହଉ, କିଏ ତ ଗୋଟେ ଅଶ୍ୱତ୍ଥ ମରିଛି କଣ, ଇଏ ପୂର୍ଣ୍ଣ ମିଛ ନହେଲେ ମଧ୍ୟ ଯଦି ଏକ ପ୍ରକାର ମିଛ ନା ମିଛ ନୁହଁ। କେତେ ବୁଝିଲା ପରେ ଯୁଧିଷ୍ଠିର ରାଜିଲେ, କହିଲେ ଠିକ ଅଛି ମୁଁ କହିବି, କାରଣ ସିଏ ତ ଧର୍ମରାଜ ନା, ତଥାପି ତାଙ୍କ ମନ କହୁଛି ଏଇଟା କହିବା ଉଚିତ ନୁହଁ, ଏପଟେ ସବୁ ଭାଇ ମରିଗଲେ ବି ଚିନ୍ତା ନାହିଁ, ତାଙ୍କ ନୀତି ଆଦର୍ଶ ପାଇଁ ଏତେ ଭଲ ଯେ ସେଟା ଅସୁର ପକ୍ଷ ପଥେ ବି ହାସଲ କରାଯାଉ, ଭଗବାନ ପଥେ ହରିଯାଆନ୍ତୁ, ସଖା ଅର୍ଜୁନ ଶ୍ରୀକୃଷ୍ଣଙ୍କର ଯେ ଏତେ ପ୍ରିୟ ସିଏ ପଥେ ମରିଯାଆନ୍ତୁ, କିନ୍ତୁ ସିଏ ନୀତିକି ଧରିଛନ୍ତି ମୁଁ କେମିତି ମିଛ କହିବି। ଏ ତୁଚ୍ଛା ନୀତିର କଣ ମୂଲ୍ୟ ଅଛି? କେତେ କଷ୍ଟରେ ଯୁଧିଷ୍ଠିର ରାଜି ହେଲେ, କହିଲେ ଠିକ ଅଛି ମୁଁ କହିବି, ନରେ ବା ଗୁଞ୍ଜରେ ଅଶ୍ୱତ୍ଥମ ହାତ, ସିଧାସଳଖ କହିବେନି ଯେ ଅଶ୍ୱତ୍ଥମ ମରିଛି ବୋଲି କହିଲେ, ନରେ ବା ଗୁଞ୍ଜରେ ଅଶ୍ୱତ୍ଥ ହାତ ବୋଲି କହିବି। ଇଆଡ଼େ ଟ୍ରେନିଂ ଦେଇଥିଲା ପୂର୍ବରୁ ଗୁଞ୍ଜର ଶବ୍ଦ କହିଲା ବେଳକୁ ସେତେବେଳେ କେହି ଜାଣିଲେ ଯୁଧିଷ୍ଠିର ବି କଥା ଜାଣନ୍ତି ନାହିଁ, ଚାରିଦିଗରେ ଜୋରେ ଶଙ୍ଖ ଫୁଙ୍କି ଦିଆଗଲା, ଯେମିତି ଜୋରେ ଶଙ୍ଖ ଫୁଙ୍କି ଦିଆଗଲା ସେହି ସମୟରେ ପୁତ୍ରର ମୃତ୍ୟୁ ଖବର ଶୁଣିକି ଦ୍ରୋଣ କଣ କଲେ, ଅସ୍ତ୍ର ତ୍ୟାଗ କରିଦେଲେ, ତାପରେ ଯାଇକି ଧୃଷ୍ଟଦ୍ୟୁମ୍ନ ଦ୍ରୋଣଙ୍କୁ ହତ୍ୟା କଲେ। ଇଏ ହେଉଛି ନୈତିକତାର ବଳୟ, ନୈତିକତାର ଗଣ୍ଠି। ଦେଖନ୍ତୁ ଗୋଟେ ବିରାଟ କାର୍ଯ୍ୟ ପାଇଁ ମଧ୍ୟ ଯୁଧିଷ୍ଠିର ଭଳି ମନ ବୁଝିପାରୁନଥିଲା, ନୀତି ନିୟମ ଭିତରେ ବନ୍ଧା ହେଇକି ଥିଲେ, କିନ୍ତୁ ଏହା ଯେ ଭଗବାନର ଇଚ୍ଛା, ଏତିକି ନହେଲେ ମଧ୍ୟ ଅସୁର ପକ୍ଷ ମରିବେ ନାହିଁ, ଗୋଟେ ରାକ୍ଷସକୁ ମାରିବା ପାଇଁ ଏଇଟା ବି ଆଶ୍ରୟ ନିଆଯାଇପାରେ, ଏଇଟା ଜଣେ କେମିତି ବୁଝିବ? ଗଲାଥର ବି କହୁଥିଲି ମନେ ପକଉଛି, ଧରନ୍ତୁ ଗୋଟେ ସନ୍ନ୍ୟାସୀ ମଦ୍ୟପାନ କରିବା, ମାଂସ ଭକ୍ଷଣ କରିବା, ଏଇଟା ଗୋଟେ ନୀତି ବିରୋଧୀ, ଗୋଟେ ଆଦର୍ଶ ବିରୋଧୀ, କିନ୍ତୁ ଯିଏ ସିଆଚିନ ଯିଏ ବରଫାବୃତ ଅଞ୍ଚଳ ଯିଏ ଚାକିରି କରିଛି ସୈନ୍ୟ ଭାବରେ, ସିଏ ଯଦି ମଦ୍ୟପାନ ନ କରିବ, ମାଂସ ଭକ୍ଷଣ ନ କରିବ, ତା ଜୀବନ ରଖିବା ପାରିବନି। ସେ ଯଦି ଥଣ୍ଡା ଜାଗାରେ ବରଫ ଅଞ୍ଚଳରେ, ତା ପାଇଁ ମାଂସ ଭକ୍ଷଣ ଦରକାର, ମଦ୍ୟପାନ ବି ଦରକାର, ସେଠି ଯଦି ସେ ନୈତିକତା ଆଧାରରେ କହିବ ନା ମୁଁ ଆଗକୁ ସ୍ପର୍ଶ କରିବି ନାହିଁ, ମୁଁ ନୈତିକବାଦୀ ବା ମୁଁ ନୀତିବାଦୀ, ହୁଏତ ବଞ୍ଚିପାରିବ ନାହିଁ, ନହେଲେ ଘରୁ ଚାଲି ଆସିବ। ତେଣୁ ଦେଖିବା କଥା, ଏଇସବୁ ଅବସ୍ଥାକୁ ଯଦି ଜଣେ ନ ବୁଝିବ, ତାହେଲେ ମଣିଷ ଜୀବନରେ ବିପର୍ଯ୍ୟୟ ଆସିବ ହିଁ ଆସିବ। ବିଶେଷ କରି ଆଜିର ଆମ ପ୍ରସଙ୍ଗ ହେଉଛି ଧର୍ମ ସମ୍ପର୍କରେ ଏବଂ ଆଧ୍ୟାତ୍ମିକତା ସମ୍ପର୍କରେ। ଆମେ ଗଲା ସପ୍ତାହରେ ବି ଧର୍ମ ସମ୍ପର୍କରେ କିଛି ଆଲୋଚନା କରୁଥିଲେ, ଆଜି ତାର ହେଉଛି ବିସ୍ତୃତ ଦିଗ ଆମେ ଯଦି ଆମେ ପ୍ରବେଶ କରିବା। ଶାସ୍ତ୍ର ଲେଖା ହେଉଛି ବେଦା ବିଭିନ୍ନା ସ୍ମୃତସ୍ୟ ଭେର୍ଣ୍ଣା ମୁନେ ଯସ୍ୟ ମତଂ ନ ଭେର୍ଣ୍ଣା ଧର୍ମସ୍ୟ ତତ୍ଵ ନିହିତମ ଗୁହାୟମ ଦେବାଂ ନ ଜାନନ୍ତି କୃତ ମନସ୍ୟା। ସେ କହିଲେ ବେଦା ବିଭିନ୍ନା, ବେଦ ହେଉଛି ବିଭିନ୍ନ ପ୍ରକାର, ଅନେକ ବେଦ ଅଛି ଆମର। ସ୍ମୃତସ୍ୟ ଭେର୍ଣ୍ଣା ସ୍ମୃତି ଶାସ୍ତ୍ର ବି ଭିନ୍ନ ଭିନ୍ନ ପ୍ରକାର ଅଛି, କେତେ ସ୍ମୃତି ଶାସ୍ତ୍ର ଅଛି। ମୁନେ ଯସ୍ୟ ମତଂ ନ ଭେର୍ଣ୍ଣା, ତାହେଲେ ଯେତେ ମୁନି ସେତେ ମତ, ଏମିତି କେହି ମୁନି ନାହାନ୍ତି ଯାହାଙ୍କ ମତ ସାଙ୍ଗରେ ଆଉ ଗୋଟେ ମତ ମିଶିଯିବ, ଯେତେ ମୁନି ସେତେ ମତ ବୋଲି କୁହାଯାଇଛି। ଧର୍ମସ୍ୟ ତତ୍ଵ ନିହିତମ ଗୁହାୟାମ ଧର୍ମର ଅସଲ ତତ୍ଵ ଗୁପ୍ତରେ ଅଛି, ଗୁହାୟାମ ଗୁପ୍ତ ହେଇକି ଅଛି ବା କୋଉଠି ଗୋଟେ ଗୋପନ ଅଛି, ଦେବାଙ୍ଗ ନ ଜାଣନ୍ତି ଦେବତା ନ ଜାଣନ୍ତି ନାହିଁ କୃତ ମନୁଷ୍ୟ, ମନୁଷ୍ୟମାନଙ୍କ କଥା କିଏ ପଚାରେ? ଯଦି ଧର୍ମର ତତ୍ଵକୁ ଦେବତାମାନେ ବି ଜାଣନ୍ତି ନାହିଁ, ଏଠି ମଣିଷମାନେ ଧର୍ମ କହିଲେ ପ୍ରକୃତରେ କଣ ଜାଣନ୍ତି? ସେଥିପାଇଁ ମନୁଶାସ୍ତ୍ରରେ ମହର୍ଷି ମନୁ କହିଲେ ଧର୍ମର 10ଟା ସଂଜ୍ଞା ବା 10ଟା ଲକ୍ଷଣ, ଦ୍ରୁତି କ୍ଷମା ଦମ ଅସ୍ତେୟ ଶୌଚ ଇନ୍ଦ୍ରିୟ ନିଗ୍ରହ ଧୀର ବିଦ୍ୟା ସତ୍ୟମ ଅକ୍ରୋଧ ଇତି 10 ଧର୍ମ ଲକ୍ଷଣ।
ଏ ଦଶଟା ଲକ୍ଷଣ ତ ହେଉଛି ଆଧ୍ୟାତ୍ମିକ ଲକ୍ଷଣ, ଆଧ୍ୟାତ୍ମିକ ଗୁଣ। ତେଣୁ ଧର୍ମ ମାନେ ନିଜ ଭିତରେ ଗୋଟେ ଆଧ୍ୟାତ୍ମିକ ଗୁଣକୁ ବଢ଼ିବା ହିଁ ହେଉଛି ଧର୍ମ ଲକ୍ଷଣ। ଧର୍ମ ମାନେ ସମ୍ପ୍ରଦାୟ ତିଆରି କରିବା ନୁହଁ। ଘରେ ରୋଷେଇ ହେଲେ ଆମେ ସମସ୍ତେ ଖାଆନ୍ତି ନା, ଜଣେ କିଏ ଖାଇଦେଲେ ସମସ୍ତେ ପେଟ ପୁରିଯାଏ କି? ଯଦି ଘରେ ରୋଷେଇ ହେଲେ ଯଦି ସମସ୍ତେ ଖାଆନ୍ତି, ତାହେଲେ ଘରେ ମଧ୍ୟ ଧର୍ମ ଆଚରଣ ସମସ୍ତେ କରିବା ଉଚିତ ନା ଜଣେ ଧର୍ମ ଆଚରଣ କରିବା ଉଚିତ? ସେଠି ବୁଝିବା କଥା। ପୂଜା ସମୟରେ, ପ୍ରାର୍ଥନା ସମୟରେ, ଉପାସନା ସମୟରେ ସମସ୍ତେ ବସିକି ପ୍ରାର୍ଥନା କରିବା ଦରକାର ନା? ଘରେ ଜଣେ କିଏ ପ୍ରାର୍ଥନା କରିଦେଲେ ହେଇଯିବ? ପରିବାର ଜଣେ କିଏ ପ୍ରାର୍ଥନା କରିଦେଲେ ହେଇଯିବ କି? ଘର ମାନଙ୍କ ଲୋକମାନେ କହନ୍ତି ଯାହା ସଞ୍ଜଣା ଟିକେ ସଞ୍ଜ ଦେଇଦେ, ସଞ୍ଜ ଜଣେ କଣ ଦେଇଦେବ? କାହିଁ ଘରେ ସନ୍ଧ୍ୟାବେଳେ ସମସ୍ତେ ସନ୍ଧ୍ୟା ପାଖରେ ବା ପ୍ରାର୍ଥନା ସମୟରେ ବସିକି ପ୍ରାର୍ଥନା କରିବା ଉଚିତ ନା? ଜଣଙ୍କୁ ଏଇଟା ସଞ୍ଜ ଦେଇଦେ, ଧୂପ ଲଗେଇଦେ, ବଳିତା ଦେଇଦେ, ଏଇଟା କହନ୍ତୁ ଆମେ ସମସ୍ତେ। ଯେତେବେଳେ ଆମେ ସମସ୍ତେ ଆଶ୍ରମକୁ ଯାଆନ୍ତି, ଆଶ୍ରମ ଗଲେ ଲୋକମାନେ ଠିକ ପଙ୍କ୍ଚୁଆଲ ଭଳିଆ ଧ୍ୟାନ ସମୟରେ ଆଶ୍ରମ ମାନେ ଧ୍ୟାନରେ ଯୋଗ ଦିଅନ୍ତି, ପ୍ଲେଗ୍ରାଉଣ୍ଡ ଧ୍ୟାନରେ ଯୋଗ ଦିଅନ୍ତି, ମାନେ ଯୋଉ ଆଶ୍ରମରେ ଆମେ 5 ଦିନ 7 ଦିନ ରହନ୍ତି, ଧ୍ୟାନ କେବେ ଆମେ ମିସ୍ କରନ୍ତି ନାହିଁ। ଆଶ୍ରମ ଧ୍ୟାନ ହୁଅନ୍ତୁ, ଖେଳ ପଡ଼ିଆ ଧ୍ୟାନ ହୁଅନ୍ତୁ, ଆମେ ଯୋଗଦାନ କରନ୍ତି, କିନ୍ତୁ ଘରକୁ ଆସିଲେ ବର୍ଷ ଆଉ ଧ୍ୟାନ କରନ୍ତି ନାହିଁ। କାହାକୁ ଧର୍ମ ବୋଲି ଆପଣ କହିବେ? କାହାକୁ ଆଧ୍ୟାତ୍ମିକ କହିବେ? ସେଠି ଠିକ ଅଛି, ଆଶ୍ରମ ଗଲେ ଧ୍ୟାନ ଆମର ସେଠି ପ୍ରାକ୍ଟିସ ହେଲା, ସମାଧି ପାଖରେ ବସି ଧ୍ୟାନ କଲେ ପ୍ରାକ୍ଟିସ ହେଲା, ପ୍ଲେଗ୍ରାଉଣ୍ଡରେ ଧ୍ୟାନ କଲେ ପ୍ରାକ୍ଟିସ ହେଲା, କିନ୍ତୁ ତା ମାନେ କଣ ସେଇଠି ବର୍ଷରେ 5 ଦିନ କରିବା ଆଉ ଜୀବନ ସାରା ଘରେ କରିବାନି? ଏଇଟା ଆଧ୍ୟାତ୍ମିକତା କି? ସେଇଠି କରିବା ୟା ନା ହଉଛି ଧର୍ମ, ସାରା ଜୀବନ କରିବା ନା ହଉଛି ଆଧ୍ୟାତ୍ମିକତା। ସେଇଠି ଧ୍ୟାନଟା ହଉଛି ମାଙ୍କ ମ୍ୟୁଜିକ ବାଜୁଛି, ଲାଇଟ୍ଟା ଲିଭୁଛି, ଲୋକମାନେ ଘର ମାନଙ୍କରେ ମଧ୍ୟ ଲାଇଟ୍ଟା ଲିଭେଇଛନ୍ତି, ମ୍ୟୁଜିକ ବଜେଇଛନ୍ତି, କିନ୍ତୁ ଧ୍ୟାନ ତ ହୁଏନି। ଧ୍ୟାନର ମୌଳିକ ଭାଷା ହଉଛି ଧ୍ୟାନ ନିର୍ବିଷୟ ମନ। ହଁ, ଧ୍ୟାନ ମାନେ ମନକୁ ବିଷୟ ବାସନରୁ ମୁକ୍ତ କରିବା ନା ହଉଛି ଧ୍ୟାନ। ଲାଇଟ୍ ଲିଭାଯାଏ ବା ମ୍ୟୁଜିକ ବଜାଯାଏ, କିନ୍ତୁ ଧ୍ୟାନ ତାର ହବା କଥା ହୁଏନି। ଧର୍ମ ହଉଛି ଗୋଟେ ନିର୍ଦ୍ଦିଷ୍ଟ ଆଚରଣ ଖାଲି କରିବା, ଧରାବନ୍ଧା ନୀତିକୁ ଫର୍ମୁଲାରେ ପକେଇଦେବା ବା ଗୋଟେ ଧାରାରେ ପନ୍ଥାରେ ନେଇଯିବା, କିନ୍ତୁ ତାର ଅସଲ ଉଦ୍ଦେଶ୍ୟ ହଉଛି ତା ଭିତରୁ ପ୍ରବେଶ କରିବା, ୟାକୁ କୁହାଯାଏ ଆଧ୍ୟାତ୍ମିକତା। ଧରନ୍ତୁ ଆପଣଙ୍କୁ ଜଣେ କିଏ ଭଲ କହିଲେ କି ପ୍ରଶଂସା କଲେ, ଆପଣ ତ ନିଶ୍ଚୟ ଭଲ ଲାଗୁଛି। ଯଦି କି ଆପଣଙ୍କୁ ଭଲରେ କଥା କହୁଛି ବା ପ୍ରଶଂସା କରୁଛି, ଯେମିତି ଆପଣଙ୍କୁ ଭଲ ଲାଗୁଛି, ସେମିତି ଆପଣ ବି ଅନ୍ୟକୁ ଭଲ କହିବା କଥା, ଅନ୍ୟକୁ ପ୍ରଶଂସା କରିବା କଥା। ତାହେଲେ ଅନ୍ୟକୁ ମଧ୍ୟ ଭଲ କହିଲେ, ଅନ୍ୟକୁ ପ୍ରଶଂସା କଲେ, ତାକୁ ବି ଭଲ ଲାଗିବ, ଏଇଟା ବୁଝିବା କଥା, ଏଇଟା ହଉଛି ଧର୍ମ। ମତେ ଯଦି କିଏ ଖରାପ କଲେ କଷ୍ଟ ଲାଗୁଛି, ମୁଁ ବି ସେ ଜଣକୁ କାହାକୁ ଖରାପ କଲେ ତାକୁ ବି କଷ୍ଟ ଲାଗିବ, ଏଇଟା ଯିଏ ବୁଝିପାରୁଛି ଏଇଟି ଅସଲ ଧର୍ମ। ଧର୍ମ ନୁହଁ ଅନ୍ୟକୁ କଷ୍ଟ ଦେବା, ପରୋପକାରାୟ ଧର୍ମାୟ ବୋଲି ଯୁଧିଷ୍ଠିରଙ୍କୁ ସେ କହିଥିଲା, ସେ ନେଇ ବି କହିଥିଲା। ମାନେ ଧର୍ମ କଣ କରେ? ଏଠି ଯୋଡ଼ି ରଖେ, ଧର୍ମ ଭାଗଭାଗ କରେନି, ଧର୍ମ ବିଭକ୍ତ କରେନି, ଧର୍ମ ରକ୍ଷତି ରକ୍ଷତ ବୋଲି ସବୁବେଳେ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ କହୁଥିଲେ। ଯେତେବେଳେ ପାଣ୍ଡବମାନେ ବିପଦରେ ପଡୁଥିଲେ, କଷ୍ଟ ଭିତରେ ପ୍ରବେଶ କରୁଥିଲେ, ଜୀବନରେ ଧର୍ମ ବିପଦ ଆସୁଥିଲା, ସବୁବେଳେ ହିଁ ଶ୍ରୀକୃଷ୍ଣଙ୍କୁ ଆଶ୍ୱାସନା କହୁଥିଲେ, ଧର୍ମ ରକ୍ଷତି ରକ୍ଷିତ, ତମେ ଯଦି ଧର୍ମରେ ଅଛ ତାହେଲେ ଧର୍ମ ତମକୁ ନିଶ୍ଚୟ ରକ୍ଷା କରିବ, ଏଇଟା ହେଉଛି ଧର୍ମ। ତମେ ଯଦି ଠିକରେ ଅଛ ବା ସତ୍ୟ ମାର୍ଗରେ ଅଛ, ଯଦି ଠିକ ରାସ୍ତାରେ ଅଛ, ତାହେଲେ ତମର କେବେ ପତନ ହବନି ବା କେବେ ଅସୁବିଧା ହବନି, ଏଇଟା ହେଉଛି ଅସଲ ଧର୍ମ। ପାଣ୍ଡବମାନଙ୍କୁ ଶ୍ରୀକୃଷ୍ଣ ସବୁବେଳେ କଥା କହୁଥିଲେ। ପରିବାର ଭିତରେ ଦେଖନ୍ତୁ, ପ୍ରହଲ୍ଲାଦ ବିଷ୍ଣୁ ଭକ୍ତ, ହିରଣ୍ୟକଶିପୁ ଶିବ ଭକ୍ତ, ଗୋଟିଏ ପରିବାରରେ ଦୁଇ ପ୍ରକାର ଭକ୍ତ ହେଇକି ସେ ପରିବାର ଅବସ୍ଥା କଣ ହେଲା? ବାପା ଗୋଟିଏ ପ୍ରକାର ଭକ୍ତ, ପୁଅ ଗୋଟିଏ ପ୍ରକାର ଭକ୍ତ, ସିଏ କହିଲେ ଇଏ ଶିବଙ୍କୁ ଡାକ, ସିଏ କହିଲେ ବିଷ୍ଣୁଙ୍କୁ ଡାକ। ତାହେଲେ ଜଣେ ଭଗବାନ ବୋଲି ବାପା ଭୁଲିଗଲେ କି ନାହିଁ? ହିରଣ୍ୟକଶିପୁ ଯଦି ବୁଝିଥାନ୍ତେ ଯିଏ ଶିବ ସିଏ ବିଷ୍ଣୁ ବା ଯିଏ ବିଷ୍ଣୁ ସିଏ ଶିବ, ତାହେଲେ ହୁଏତ ତାଙ୍କ ଦୁର୍ଦ୍ଦଶା ଏମିତି ହେଇନଥାନ୍ତା, କିନ୍ତୁ ବୁଝିପାରିଲେନି ବୋଲି ବର୍ତ୍ତମାନ ଅବସ୍ଥା କଣ ହେଲା? ସିଏ କହିଲେ ଶିବ ବଡ଼, ବିଷ୍ଣୁ ସାନ। ଏଇ ଯୋଉ ଭାବନା, ଏଇ ଯୋଉ ଧାରଣା ପରିବାର ଭିତରେ କି ଭୟଙ୍କର ଦୁର୍ଦ୍ଦଶା ହେଲା, ସେଥିରେ ହିରଣ୍ୟକଶିପୁ ମୃତ୍ୟୁବରଣ ହିଁ କଲେ। ତାମାନେ ଗୋଟେ ପରିବାର ଭିତରେ ଧର୍ମ ଭାଗଭାଗ ତିଆରି ହେଇଗଲା, ମୁଁ ଗୋଟେ ମାର୍ଗରେ ଯିବି ସିଏ ଗୋଟେ ମାର୍ଗରେ ଯିବ, କି ଭୟଙ୍କର ଅବସ୍ଥା ପରିବାର ହେଇଯିବ। ଗୋଟିଏ ରାସ୍ତାରେ ଆମେ ଚାଲିବା, ଗୋଟିଏ ସ୍କୁଲରେ ପାଠ ପଢିବା, ଗୋଟିଏ ରାସ୍ତାରେ ଆମେ ସବୁ ଲୋକ ଚାଲୁଛୁ ନା ନାହିଁ? ନା ପ୍ରତ୍ୟେକ ଧର୍ମ ଲୋକ ପାଇଁ ଅଲଗା ଅଲଗା ରାସ୍ତା କଣ ସରକାର ତିଆରି କରିଛନ୍ତି କି? ଗୋଟିଏ ରାସ୍ତାରେ ସବୁ ବର୍ଣ୍ଣର ଲୋକ ଚାଲିବେ, ଗୋଟିଏ ସ୍କୁଲରେ ପୁଣି ସବୁ ପିଲାମାନେ ପାଠ ପଢିବେ, ଗୋଟିଏ ସୂର୍ଯ୍ୟ ତ ଭିତରଟା ସୂର୍ଯ୍ୟ ତ ନାହିଁ, ସେଇ ଗୋଟିଏ ପବନ, ଗୋଟିଏ ଜଳ, ଯଦି ସବୁ ଗୋଟିଏ ଭଗବାନ ଯଦି ଗୋଟିଏ ସୂର୍ଯ୍ୟ ରଖିଦେଲେ, ଗୋଟିଏ ପୃଥିବୀ ରଖିଦେଲେ, ଗୋଟିଏ ରାସ୍ତା ରଖିଲେ, ଯଦି ଗୋଟିଏ ମାନେ ସ୍କୁଲ ରଖିଲେ, ତାହେଲେ ପ୍ରାର୍ଥନା କାହିଁକି ଅଲଗା ହବ? ଦେବତା କାହିଁକି ଅଲଗା ହେବେ? ମନ୍ଦିର ବି କାହିଁକି ଅଲଗା ହବ? ବୁଝିପାରୁନୁ। ଶହଶହ ବର୍ଷ ହଜାର ହଜାର ବର୍ଷ ଚାଲିଗଲେ ମଧ୍ୟ ଆମ ପ୍ରାର୍ଥନା ଅଲଗା, ଆମ ଦେବତା ଅଲଗା, ଆମ ମନ୍ଦିର ଅଲଗା, ଇଏ କେତେ କଳାର ସିଏ କେତେ କଳାର, ଇଏ କେତେ ଶକ୍ତିର ସିଏ କେତେ ଶକ୍ତିର, କେତେ ପ୍ରକାର କେତେ ପ୍ରକାର ଧର୍ମ ଏସବୁ ଭାଗ କଲା। ବେଦରେ ଲେଖାଛି ଏକଂସଦ ବିପ୍ରା ବହୁଧା ବଦନ୍ତି, ଏକଂସଦ ବିପ୍ରା, ଜ୍ଞାନୀ ଲୋକମାନେ ବା ବିପ୍ର ଜ୍ଞାନୀ ପଣ୍ଡିତ ଲୋକମାନେ ସେଇ ଜଣେ ଭଗବାନଙ୍କୁ ବହୁଧା ବଦନ୍ତି, ବହୁତ ନାମରେ ହିଁ କହିଲେ,
जने भगवान बहुत नाम नामित हमारी जी जने व्यक्ति अफिस गले अफिसर घरे आसिले पुओ पाखे बापा बा सान भाई पाखे बड़ भाई जमीन काम कले चाषी कविता लिखला बेले कवि गल्प लिखला बेले गाल्पिक जड़े लोक जड़े लोक गाल्पिक हो पारे चाषी हो पारे चित्रकर हो पारे जड़े लोक विभिन्न काम कला विभिन्न अवस्था सृष्टि करे से जड़े भगवान जिते से नारी रूप धरिक आसान से माँ हूँ जिते हाथ में बंशी धरिक आसान श्रीकृष्ण हूँ हाथ में धनुष धरिक आसने रामचंद्र हूँ एमती विभिन्न अवतार में विभिन्न स्थल आसा को आध्यात्मिक ज्ञान आध्यात्मिक दृष्टि ना जन के बुझ भारत में संविधान तायम सबू लोक एक ना अलग अलग बुझे आम एक जो संविधान बर्तमान भारत बर्ष अच्छी सबु जातिर सबु वर्णर सबु संप्रदाय लोक एक ना अलग अलग सबुत लोक मानम एक ठीक सेमती मनुष्य मैं धर्म भी एक ना अलग सबु मनुष्य धर्म भी एका कि मनुष्य सब या भाग भाग कला आजिकल राजनैतिक दल मान सब दिखाई सब पता या पता सब चिन्ह जी जो दल सब पता अलग अलग धर्म सेमती कौन कला पोशाक देखे चिता देखे पृथक कला ये धर्म यही पोशाक ये मार्ग लोक ये चिता काटे बढ़िया कथ चिटफंड ठकैले टा पांच गुण लोभ देखे लोक लोभ देखे तो टाइम डिपोजिट कर पांच गुण लाभ हम से चिटफंड वाला पांच गुण लाभ लोभ देखे जमी लोक ठकिले आजिकल से किसी धार्मिक गुरु मान अच्छा लोभ देखे लोक ठकैले आम धर्म को आस तुम सब दोष चली सब पाप दई यही कथा भूले कि लोक मान आज पर्यटन बहुत लोक मैंने बांधिक रखें व्यक्तिर आदर्श से व्यक्ति की चिन्ह होता पोषाक नुह रामचंद्र कहतु श्रीकृष्ण कहतु बुद्ध कहतु युधिष्ठिर कहतु ये मैंने गोटे व्यक्ति से व्यक्ति आदर्श से चिन्ह होता आम ओडिशा रे उत्कलमणि खंडे धोती पिंधिकी देखो सारा ओडिशा से मणि उत्कलमणि बोली कहला भीम भई कौन तर बेश पोषाक कौन तर शरीर सौंदर्य कौन थी कितु भीम भई संथ कवि सारा ओडिशा जाने एपरिक विश्व जाति संघ कांथ लिखा मोदी बन पथे नरके पड़ी था जगत उद्धार हो बेसी पाठशाट पढ़ी से कवि ना से लोक को सारा विश्व जानते जन व्यक्ति अंध कवि भीम भई गोटे पद केमी भितर आसला राणी कारक दुख प्रमित देखु देखु के साहू मो जीवन पथे नरके पड़ी था जगत उद्धार हो सारा विश्व पढ़ुची तेणु व्यक्ति व्यक्ति कौन चिन्ह व्यक्ति को चिन्ह योग्यता हूँ आधार हूँ चेतना आत्मा पोषाक ना आज गोटे व्यक्तिर परिचय कौन जार जिते बड़ घर जार जिते बड़ दामिकिया गाड़ी जी जिते टकर मालिक आज तार से बड़ परिचय आजिकल तो बेस बड़ धर्मगुरु मान जिते टकर मालिक सी से बड़ धर्मगुरु वस्त्र पिंधिले जदि शरीर बदली जाऊनी धर्म कहीं बदल साधारण लोक कथा बुझुनि चिंता करूनी जो मैंने कहते तुम आम धर्म को आस पोषाक बदल आस ये ड्रेस चेंज कर ड्रेस टा चेंज करदे देह बदली जाऊ शरीर तो बदलू नहीं जदि शरीर बदलू ना तो धर्म कहीं बदल साधारण लोकटे एत चिंता कला भाई ज्ञानता पाखे ना तेणु किसी लोक मैंने कौन कले महापुरुष नाम से स्वतंत्र धर्म तैयारी कले जपरी बुद्ध अनुगामी मैंने बौद्ध धर्म सृष्टि कले बुद्ध पूर्व बौद्ध धर्म गोटे थी कि ना तो बुद्ध आसिक गलापर ताकू जो भल पाइले मार्ग जो मैंने गले गोटे धर्म चेरला ना बुद्ध धर्म जीशु अनुगामी मैंने जो मार्ग गले ना ख्रीट धर्म जीशु पूर्व तो ख्रीट धर्म ना गुरु गोविंद सिंह पूर्व तो शिख धर्म ना अनुगामी मैंने शिख धर्म तैयारी कले महावीर जीन पूर्व जैन धर्म ना महम्मद पूर्व मुसलिम धर्म ना जब बुझे कथा ताले धर्म प्रतिष्ठा तो ना संप्रदायर प्रतिष्ठा तो अच्छा आज जो धर्म बोली कहते मुसलिम धर्म शिख धर्म जैन धर्म या प्रकृत प्रतिष्ठाता जी होती से सांप्रदायिक लोक मैंने लोक मैंने जो मैंने संप्रदाय गले कले गुरु मान प्रकृत करना तेणु संप्रदाय विभक्त कै धर्म विभक्त कै ना शैव मैंने चिता गोटे मुंडे काटती चिता शोला भाया चारि आंगुल पूरा कपड़े चिता काटी थे चिता गुड़ा सीधा है शोला भाया वस्त्र मान चिता ठिया भाया सीधा या शोर ठिया ये से देखे कौन हम ख्रीट धर्म आईगला कौन जीशु ख्रीट कौन दी पा जल वायु सूर्य चंद्र ये तो अलग नुहत धर्म कहीं अलग हम से कालिदास लिखी माता भूमि पुत्र अहंस पृथ्वी इव मानदंड माता भूमि मा भूमि हूँ माता पुत्र अहंस पृथ्वी इव मानदंड मुझे पृथ्वी सन्तान कालिदास लिखी भूमि हूँ मा
ଆମେ ହେଉଛନ୍ତି ପୃଥିବୀର ସନ୍ତାନ। ଯଦି ପୃଥିବୀର ସନ୍ତାନ, ଭଗବାନ ଯଦି ଆମର ପିତା, ଭଗବାନ ଯଦି ଆମର ମାତା, ତାହେଲେ ଆମେ ସମସ୍ତଙ୍କର ସମ୍ପର୍କ କ'ଣ, ସମସ୍ତଙ୍କ ଭିତରେ ଆମର ଆଧାର କ'ଣ, ଗୋଟିଏ ଚେତନା, ଗୋଟିଏ କଥା। ଏଇ କଥା ଆମକୁ ବୁଝିବା ପାଇଁ ସମୟ ଲାଗୁଛି। ଗୋଟେ ବିରାଟ ସହରରେ ଦୁଇଟା ଚର୍ଚ୍ଚ ଥିଲା, ଗୋଟେ ଚର୍ଚ୍ଚ ଦୂର ଥିଲା, ତାଠାରୁ 200 meter ଦୂରରେ ଆଉ ଗୋଟେ ଚର୍ଚ୍ଚ ଥିଲା। ସେ ଚର୍ଚ୍ଚରେ ଗୋଟିଏ କଳା ଲୋକଟିଏ, ସେ ତାର ସେବକ ଭାବରେ କାମ କରୁଥିଲା। ତା ଚର୍ଚ୍ଚ ନିୟମ ହେଉଛି, ଏଇ ଚର୍ଚ୍ଚକୁ ଯେଉଁମାନେ ଆସିବେ କଳା ଲୋକ, ସେ ଚର୍ଚ୍ଚକୁ ଯେଉଁମାନେ ଯିବେ କେବଳ ଗୋରା ଲୋକ। କଳା ଚର୍ଚ୍ଚକୁ କଳା ଲୋକମାନେ ବ୍ୟତୀତ ଗୋରା ଲୋକ ଯାଆନ୍ତି ନାହିଁ, ବା ସେ ଗୋରା ଲୋକ ଯିବାର ଯେଉଁ ଚର୍ଚ୍ଚକୁ, ସେଠି ଗୋରା ଲୋକ ଯିବା ତ କଳା ଲୋକ ଯାଆନ୍ତି ନାହିଁ। ଥରେ ସେ ଚର୍ଚ୍ଚରେ ଯୋଉ କଳା ଲୋକଟି କାମ କରୁଥିଲା, ତାଙ୍କୁ ତାଙ୍କ ଧର୍ମର ଯିଏ ପ୍ରତିଷ୍ଠାତା, ତାକୁ ବାହାର କରିଲେ, ତୁ ପଳାଠୁ। ସେ ଲୋକଟି ବର୍ତ୍ତମାନ ଆସିକି ଗୋଟେ ରାସ୍ତା କଡ଼ରେ ବସି କାନ୍ଦୁଛି, ମତେ ବାହାର କରିଦେଲେ, ମୁଁ କୋଉଠି ବଞ୍ଚିବି, କୋଉଠି ଆଶ୍ରୟ ନେବି, ଏତେ ବର୍ଷ ଧରି କାମ କରୁଥିଲି। ବର୍ତ୍ତମାନ ସେ ବହୁତ ମନ କଷ୍ଟ କାନ୍ଦୁଛି। ହଠାତ୍ ଆଗରେ ଯୀଶୁ ପ୍ରକଟ ହେଇଗଲେ, ଯୀଶୁ ଖ୍ରୀଷ୍ଟ ପ୍ରକଟି ପଚାରିଲେ, କହିଲେ ବାବା କାହିଁ କାନ୍ଦୁଛୁ? ସେ କହିଲେ ମୁଁ ଅନେକ ବର୍ଷ ହେଲାଣି ସେ ଚର୍ଚ୍ଚରେ ସେବା କରୁଥିଲି, ମୁଁ ଜଣେ ତାଙ୍କର ସେବାକାରୀ, କିନ୍ତୁ ମତେ ସେମାନେ ବାହାର କରିଦେଲେ, ମୁଁ ଗୋଟେ କଳା ଲୋକ ବୋଲି, ବର୍ତ୍ତମାନ ମୁଁ କୁଆଡେ ଯିବି? ସେଠି ତ ଗୋରା ଲୋକମାନେ ଚର୍ଚ୍ଚ, ସେଠି ତ ମତେ ସେମାନେ ପୁରିବେନି, ଏଠି ତ ମତେ ସ୍ଥାନ ଦେଇଥିଲେ, ପୁଣି ବାହାର କରିଦେବେ, ତାଙ୍କୁ ମୁଁ କୁଆଡେ ଯିବି? ଯୀଶୁ କହିଲେ ମତେ ତ ସେମାନେ କେବେଠୁ ବାହାର କରିଦେଲେଣି, ମୁଁ ନା ସେ କଳା ଚର୍ଚ୍ଚରେ ଅଛି, ନା ସେ ଗୋରା ଚର୍ଚ୍ଚରେ ଅଛି। ଏଇଟା ଆମର, ଆମ ଚର୍ଚ୍ଚ ବଡ଼, ଆମ ସମ୍ପ୍ରଦାୟ ବଡ଼, ଏଇ ଧାରଣା ଭିତରେ ସେମାନେ ଏମିତି ବାନ୍ଧିଛନ୍ତି, ନା ମୁଁ ସେ କଳା ଚର୍ଚ୍ଚରେ ଅଛି, ନା ଗୋରା ଚର୍ଚ୍ଚ ଅଛି। ତାହେଲେ ଗୋଟେ କାମ କରିବା, ତୋର ମୋର ଦି ଜଣ ମିଶି ଗୋଟେ ଆଉ ଗୋଟେ ଚର୍ଚ୍ଚ ତିଆରି କରିବା, ଯେଉଁଠିକି ସାରା ବିଶ୍ୱର ସବୁ ଲୋକମାନେ ଆସିବେ। ତାମାନେ ଧର୍ମ ହେଉଛି ସବୁ ଲୋକମାନଙ୍କର। ଭଗବାନ ଯୀଶୁ କହିବାକୁ ଚାହାନ୍ତି, ସମ୍ପ୍ରଦାୟ ତିଆରି କରିଦେଲେ ଆମରି କେବଳ ଲୋକ, ଏଇ ଲୋକମାନେ ଆସିବେ, ଏଇଟା ସମ୍ପ୍ରଦାୟ, ଏଇଟା ଧର୍ମର ଅସଲ କଥା ନୁହଁ। ଧର୍ମ ସହାବସ୍ଥାନ ତିଆରି କରେ, ଧର୍ମ ସାର୍ବଭୌମତ୍ୱ ତିଆରି କରେ। ତେଣୁ ସିଏ କହିଲେ ମତେ ବି ତ କେବେଠୁ ଲୋକ ବାହାର କରିଦେଲେଣି। ଆଜିକାଲି ବହୁତ ମନ୍ଦିର ମାନଙ୍କରେ ଭଗବାନ ନଥିବେ, ମଣିଷଙ୍କ ଧାରଣା, ଚିନ୍ତା, ଭାବନା, ଏଇସବୁ ଚିନ୍ତା ଥିବ। ତେଣୁ ୟାକୁ ଆପଣ କଣ କହିବେ, କୁସଂସ୍କାର କହିବେ ନା ଆଉ କଣ କହିବେ? ଏଇଭଳିଆ ଧାରଣା ଭିତରେ ଦେଖନ୍ତୁ ବହୁତ ବର୍ଷ ଆମେ ଅଛୁ। ସେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଆଜି ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ହଜାର ହଜାର ବର୍ଷ ଚାଲିଗଲା ପରେ ମଧ୍ୟ ଭାରତ ବର୍ଷରେ ଆଜି ପର୍ଯ୍ୟନ୍ତ ଜାତି ପ୍ରଥା ଅଛି। ଏବେ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ ଜାତି ପ୍ରଥା କୋଉଠି କୋଉଠି କଠିନ ଭାବରେ ଅଛି। 2500 ବର୍ଷ ତଳୁ ଗୌତମ ବୁଦ୍ଧ ଜାତି ପ୍ରଥା ବିରୁଦ୍ଧରେ ସେ କହିଲେ, ସ୍ୱାମୀ ବିବେକାନନ୍ଦ ବି ଜାତି ପ୍ରଥା ବିରୁଦ୍ଧରେ କହିଲେ, ସ୍ୱାମୀ ଦୟାନନ୍ଦ ବି କହିଥିଲେ, ମହାତ୍ମା ଗାନ୍ଧୀ ବି କହିଥିଲେ, ଏପରି ଓଡ଼ିଶାରେ ଭୀମ ବୋଲି ମଧ୍ୟ ଜାତି ପ୍ରଥା ବିରୁଦ୍ଧରେ କହିଲେ। ଯେହେତୁ ସେ ଅନ୍ଧ କବି ବା ଅନ୍ଧ ପରିବାର ଜନ୍ମ ହୋଇଥିଲେ ବା ଅଛୁଆଁ ପରିବାର ଜନ୍ମ ହୋଇଥିଲେ, ସେତେବେଳେ ଏମିତି ଗୋଟେ ଅଛୁଆଁ ଭାବ ଥିଲା, ତୀବ୍ର ତାଙ୍କୁ ବିରୋଧ କରାଥିଲା ବୋଲି ସେତେବେଳେ ମଧ୍ୟ ସେ ଏଇ କଥା କହୁଥିଲେ। ଏମାନେ ସମସ୍ତେ ଦେଖନ୍ତୁ କେତେ ବିରୋଧ କଲେ, ଯେପରିକି ଓଡ଼ିଶାରେ ପଞ୍ଚସଖା ବୋଲି ସାଧୁସନ୍ଥମାନେ ବି ଜାତି ପ୍ରଥାର ସ୍ୱର ଉତ୍ତୋଳନ କରିକି ମଧ୍ୟ, ଏବେ ମଧ୍ୟ ଜାତି ପ୍ରଥା ଅଛି ନା ନାହିଁ, ଏବେ ମଧ୍ୟ ଅଛି। କିନ୍ତୁ ଆମ ମୌଳିକ ଶାସ୍ତ୍ର ବେଦରେ, ବେଦରେ କ'ଣ କୁହାଲା? ବେଦରେ କୁହାଲା, ଭଗବାନଙ୍କ ମୁଖରୁ ଯିଏ ବାହାରିଲେ ବା ସୃଷ୍ଟିଲେ ସେମାନେ ବ୍ରାହ୍ମଣ। ଭଗବାନ କାଳେ ତାଙ୍କ ମୁଖରୁ ଜଣଙ୍କୁ ସୃଷ୍ଟି କଲେ, ସେମାନେ ବ୍ରାହ୍ମଣ ବୋଲି ନାମ ଦେଲେ। ବାହୁରୁ ଜଣଙ୍କୁ ସୃଷ୍ଟି କଲେ ତାଙ୍କୁ କ୍ଷତ୍ରିୟ ବୋଲି ନାମ ଦେଲେ। ଜଙ୍ଘରୁ ଜଣଙ୍କୁ ସୃଷ୍ଟି କଲେ ତାଙ୍କୁ ବୈଶ୍ୟ ନାମ ଦେଲେ, ଏବଂ ପାଦରୁ ଜଣଙ୍କୁ ସୃଷ୍ଟି କଲେ ତାଙ୍କୁ ଶୂଦ୍ର ବୋଲି ନାମ ଦେଲେ। ବର୍ତ୍ତମାନ ଆମର ଚିନ୍ତା କରନ୍ତୁ, ଶରୀର କୋଉ ଅଙ୍ଗଟା ବଡ଼, କୋଉ ଅଙ୍ଗଟା ସାନ? ଯଦି ମୁଖରୁ ବ୍ରାହ୍ମଣ, ବାହୁରୁ କ୍ଷତ୍ରିୟ, ଜଙ୍ଘରୁ ବୈଶ୍ୟ, ପାଦରୁ ଯଦି ସୁସ୍ଥ ଶୂଦ୍ର ଦିଶୁଛି, ତାହେଲେ ଆପଣ ବର୍ତ୍ତମାନ ଚିନ୍ତା କରନ୍ତୁ, ଆମ ଶରୀର ଭିତରେ କୋଉ ଅଙ୍ଗଟା ବଡ଼, କୋଉ ଅଙ୍ଗଟା ସାନ? ପାଦଟା ସାନ, ମୁଣ୍ଡଟା ବଡ଼ ହେଇଗଲା। ବେଦର ତ ଲେଖା ହେଇଛି କୃଷି କାର୍ଯ୍ୟ କରିବା ପାଇଁ ମଧ୍ୟ ସେଠି କୁହାଯାଇଛି, ଜଣେ ବ୍ୟକ୍ତି ପରିବାର କୃଷି କାର୍ଯ୍ୟ ବି କରିବ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ପାଦ ଯଦି ଜମିକି ଯଦି ନଯିବ, ଯଦି ଫସଲ କରିବା ପାଇଁ ଯଦି ସେଠି କ୍ଷେତକୁ ଯଦି ନଗଲା, ବର୍ତ୍ତମାନ ଫସଲ ହବ କି? ତାହେଲେ ପାଦ ବର୍ତ୍ତମାନ ଚାଲିକି ଯିଏ ଜମିକି ଗଲା, ଏଇଟା ପାଦର ନ୍ୟୁନ ହେଇଗଲା। ଏ ପାଦ ଯଦି ନ ଚାଲିବ, ବର୍ତ୍ତମାନ ପାଟି ଖାଇବ, ସେ ମୁଣ୍ଡ ଚିନ୍ତା କରିବ? ଆଉ ଆମେ ଯେତେବେଳେ କୌଣସି ମହାନ ବ୍ୟକ୍ତିକୁ ବା ନମସ୍କାର ପ୍ରଣାମ କରନ୍ତି, କୋଉଠି ପ୍ରଣାମ କରନ୍ତି? ମୁଣ୍ଡକୁ ଛୁଇଁ ପ୍ରଣାମ କରନ୍ତି ନା ପାଦକୁ ଛୁଇଁ ପ୍ରଣାମ କରନ୍ତି? ନମସ୍କାର ବ୍ୟକ୍ତି, ପୂଜ୍ୟ ଲୋକ, ଯିଏ ପୂଜନୀୟ ଲୋକ, ଆମେ ତ ପାଦ ଛୁଇଁ ପ୍ରଣାମ କରୁ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଦ ପାଖରେ ବସିଥିଲେ ବୋଲି ପୁରା ଶ୍ରୀକୃଷ୍ଣ ସନ୍ତୁଷ୍ଟ ହେଇଗଲେ, ଅନେଇ ଦେଲେ ସନ୍ତୁଷ୍ଟ ହେଇଗଲେ, କେବଳ ଖାଲି ପାଦ ପାଖରେ ବସିଲେ ବୋଲି? ଆଉ ଦୁର୍ଯ୍ୟୋଧନ ମୁଣ୍ଡ ପାଖରେ ବସିଲା, ତାକୁ ପ୍ରତ୍ୟାଖ୍ୟାନ କରାଗଲା କି ନାହିଁ? ପାଦ ପାଖରେ ବସିବା ହଉଛି ବିନମ୍ରତା, ମୁଣ୍ଡ ପାଖରେ ବସିବା ହଉଛି ଔଦ୍ଧତ୍ୟ, ଅହଙ୍କାର, ଗର୍ବ। କେବଳ ଖାଲି ପାଦ ପାଖରେ ବସିଲେ ବୋଲି ଶ୍ରୀକୃଷ୍ଣ ନେଇ ଆସିଲେ। ଏଇସବୁ କଥା ଯଦି ଚିନ୍ତା କରିବା, ତାହେଲେ ପାଦ କାହିଁକି ଲୁଣ ହବ? ଆମେ ମନ୍ଦିର ଗଲେ ଯଦି ଭଗବାନଙ୍କ ପାଦ ଯଦି ପ୍ରଣାମ କରୁଛୁ, ତାହେଲେ ପାଦଟା ଛୋଟ କାହିଁକି ହବ? ମୁଁ ଏ କଥା କାହିଁକି କହୁଛି, ପାଦରୁ ଯଦି ଶୂଦ୍ର ଯଦି ସୃଷ୍ଟି ହେଲେ, ଶୂଦ୍ର କାହିଁକି ମାନେ ଘୃଣ୍ୟ କାହିଁକି ହବ? ଗୀତାରେ ନିଜେ ଭଗବାନ ଶ୍ରୀକୃଷ୍ଣ କହିଲେ, ଚତୁର୍ବର୍ଣ୍ଣ ମୟା ସୃଷ୍ଟ,
ଏ ଚାରିଟା ଯାକ ବର୍ଣ୍ଣ ମୋରି ଦ୍ୱାରା ସୃଷ୍ଟି। ବର୍ଣ୍ଣ ବୋଲି କହିଲେ ଜାତି ବୋଲି ଗୀତରେ କହେନି। ଆପଣ ଦେଖନ୍ତୁ ସାତଶହ ଗୀତାର ଶ୍ଳୋକ, ସେ ସାତଶହ ଗୀତାର ଶ୍ଳୋକରୁ ଗୋଟେ ଶ୍ଳୋକ ଖୋଜି ବାହାର କରନ୍ତୁ ଜାତି ଶବ୍ଦକୁ ଲେଖାହେଇଛି, ଜାତି ଶବ୍ଦ ଲେଖା ହେଇନି। ଲୋକମାନେ ଗୀତା ପଢିବା କଥା ଆପଣନ୍ତି କିନ୍ତୁ ଛୁଆ ଅଛା ଭେଦଭାବ କରନ୍ତି, ଏ ଭୟଙ୍କର ଧାରଣା। ସେ ଦେଖିଲେ ଚାତୁର୍ବର୍ଣ୍ଣ ମୟାସୁର ଚାତୁର୍ଯ୍ୟ ବର୍ଣ୍ଣ ମୋରି ଭାବ ସୃଷ୍ଟି, ଗୁଣକର୍ମ ବିଭାଗ ସହ ଗୁଣକର୍ମକୁ ବାଣ୍ଟି ଦେଲେ ସିଏ, ତେଣୁ ଜନ୍ମ ଯୋଗୁଁ ଜାତି ନିର୍ଣ୍ଣୟ ହବ କାହିଁକି? ବୁଝନ୍ତୁ ଆପଣ ଏ କଥାକୁ, ଜନ୍ମ ଅନୁସାରେ ଜାତି କାହିଁ ନିର୍ଣ୍ଣୟ ହବ? ଅତୀତରେ ଋଷିମାନଙ୍କ ଆଶ୍ରମକୁ ଶିଷ୍ୟମାନେ ଯାଉଥିଲେ, ଋଷିମାନେ କେମିତି ଜାଣୁଥିଲେ ଇଏ ବ୍ରାହ୍ମଣ ପିଲା ବୋଲି? ଯଦି ଜଣେ ଶାସ୍ତ୍ର ବେଶୀ ମନେ ରଖିପାରୁଛି, ଶାସ୍ତ୍ର କହିପାରୁଛି, ଋଷି ଜଣଙ୍କ ଆଖି ବୁଝିକୁ ତ ଏଇଟା ବ୍ରାହ୍ମଣଙ୍କର ପିଲା ନିଶ୍ଚୟ ଯିବ। ଯଦି ଜଣଙ୍କ ବାହୁରେ ବେଶୀ ବଳ ଅଛି, ଯଦି ସେ ଯୁଦ୍ଧ କରିପାରୁଛି, ଋଷି କହୁଥିଲେ ଏଇଟା କ୍ଷତ୍ରିୟ ପିଲା ହେଇଯିବ। ଗୁଣକର୍ମ ବିଭାଗ ସହ ଗୁଣ ଦେଖି କର୍ମ ଦେଖିକି ବଣ୍ଟା ଯାଉଥିଲା, ଯିଏ ଜ୍ଞାନ ବିତରଣ କରୁଥିଲା ତାକୁ ବ୍ରାହ୍ମଣ ବୋଲି କୁହାହେଲା, ଯିଏ ଯୁଦ୍ଧ କଲା ତାକୁ କ୍ଷତ୍ରିୟ ବୋଲି କୁହାହେଲା, ଯିଏ ସମସ୍ତଙ୍କ ସେବା କଲା ତାକୁ ଶୂଦ୍ର ବୋଲି କୁହାହେଲା, ଯିଏ ପୃଥିବୀକୁ ଶସ୍ୟ ସମଳା କରିଲା ତାକୁ ବୈଶ୍ୟ ବୋଲି କୁହାହେଲା। ତେଣୁ କର୍ମ ଅନୁଯାୟୀ ବର୍ଣ୍ଣ ତିଆରି କରାଗଲା, ମୋତେ ଜାତିର ପ୍ରଶ୍ନ ସେଠି ନାହିଁ। ପୁଅର ଗୁଣ ବାପାର ଗୁଣଟାକୁ ଭିନ୍ନ ହେଲେ ସେ ଅନ୍ୟ ଜାତିର ହେଇଯିବ ନା ହେଇଯିବନି? ବୁଝନ୍ତୁ ଆପଣ ଏ କଥାକୁ, ପୁଅର ଗୁଣଠାରୁ ବାପାର ଗୁଣ ଯଦି ଭିନ୍ନ ହେଇଯାଏ ସେ ଅନ୍ୟ ଜାତିରେ ହେଇଯିବ, ତା ମାନେ ନୁହେଁ ବାପା ବ୍ରାହ୍ମଣ ମାନେ ପୁଅ ବ୍ରାହ୍ମଣ ହେବାକୁ ବାଧ୍ୟ। ବାପା ବ୍ରାହ୍ମଣ ହେଇଥିଲେ ମଧ୍ୟ ପୁଅ ଯଦି ବ୍ରାହ୍ମଣ ଯଦି କର୍ମ ନ କରିବ ତାହେଲେ ବ୍ରାହ୍ମଣ ହେବ ବୋଲି ଶୁଦ୍ର ହେଇଯିବ, ସେଇ ଶ୍ଳୋକର କଥା ଇଏ, ସେଇ ଶ୍ଳୋକର କଥା ଲେଖା ହେଇଛି। ଏବଂ ଆମେ ତ ସବୁଦିନ ସେଇଆ ହିଁ ଦେଖୁଛନ୍ତି, ଚାଷୀ ପୁଅରେ ଡାକ୍ତର ହଉନି କି? ବାପା ଚାଷୀ ବୋଲି କଣ ପୁଅରେ ଚାଷୀ ଭାବେ କୋଉଠି ଲେଖା ହେଇଛି? ଡାକ୍ତର ହେଇଯିବନି, ଇଞ୍ଜିନିୟର ପୁଅରେ ଅଧ୍ୟାପକ ହେଇଯିବନି, ଆଉ ସାଧାରଣ ବର୍ଗର ପିଲାମାନଙ୍କୁ ଆମ ଦେଶରେ ବୈଜ୍ଞାନିକ ହେଇନାହାନ୍ତି, ରାଷ୍ଟ୍ରପତି ହେଇନାହାନ୍ତି। ଅବଦୁଲ କାଲାମ ତାଙ୍କ ବାପା କଣ ନା ରାଷ୍ଟ୍ରପତି ଥିଲେ ନା ବୈଜ୍ଞାନିକ ଥିଲେ? ସେ ତ ପୁଣି କେମିତି ହେଇଗଲେ? ବାପା ତ ନଡ଼ିଆ ମାନେ ଗଛରୁ ସଂଗ୍ରହ କରିକି ବିକ୍ରି କରୁଥିଲେ। ଆଉ ଆମେ ବି ଦେଖୁଛୁ ଦଶୁ ରତ୍ନାକର ତ ବାଲ୍ମୀକି ହେଇଗଲେ, ଯଦି ଦଶୁ ରତ୍ନାକର ବାଲ୍ମୀକି ହେଇଗଲେ ତାହେଲେ ଜଣେ ଯାହା ହେଇଛି ସେଇଟା ବୋଲି କେଉଁଠି ଲେଖା ହେଇଛି? ଆଉ ରାଜା ଜନକ ସେ ତ ଚାଷୀ ଥିଲେ, ରାଜା ଜନକ ଚାଷ କରୁଥିଲା ବୋଲି ତ ସୀତାଙ୍କୁ ପାଇଥିଲେ, ସେଠି ସେ ରାଜା, ରାଜା ହେଇକି ମଧ୍ୟ ପୁଣି ଚାଷୀ ହେଇଥିଲେ କି ନାହିଁ? ଆଉ ଭଗବାନ ବୁଦ୍ଧ ରାଜପୁତ୍ର ବି ତ ପୁଣି ସନ୍ନ୍ୟାସୀ ହେଇଗଲେ, ପୁଣି ଏସବୁ ବଦଳି ଯାଇଛି ନା ବଦଳିଲାନି? ଆପଣ ଦେଖିବେ ଐତିହ୍ୟ ଉପନିଷଦ ଲେଖା ହେଇଛି, ଐତିହ୍ୟ ଉପନିଷଦ ଯିଏ ରଚନା କରନ୍ତି ମହିଦାସ, ସେ ତ ଜଣେ ଶୂଦ୍ର ଥିଲେ, ଆଉ ଶୂଦ୍ର ଜଣେ ପୁଣି ଉପନିଷଦ ରଚନା କେମିତି କଲେ? ଆଉ ଉପନିଷଦ ରଚନା କଲା ପରେ ତାଙ୍କ ବ୍ରାହ୍ମଣ ବୋଲି କୁହାଯାଇଛି କି ନାହିଁ? ଆପଣ କୈବର୍ତ୍ତ କନ୍ୟାର ପୁଅ ଯିଏ ମହର୍ଷି ବେଦବ୍ୟାସ, ମହର୍ଷି ବେଦବ୍ୟାସ କଣ? ସେ କେଉଟୁଣୀର ପୁଅ, ତା ମା କେଉଟୁଣୀ, କୈବର୍ତ୍ତ କନ୍ୟା ବୋଲି ଲେଖା ହେଇଛି। ଆଉ ଗୋଟେ କେଉଟୁଣୀର ପୁଅ ସେ ପୁଣି ମହର୍ଷି ବେଦବ୍ୟାସ କେମିତି ହେଲେ? କେମିତି ହେଲେ ବୁଝିବା କଥା କଥାକୁ। ତେଣୁ ଶୂଦ୍ରର ପୁଅ ଶୂଦ୍ର, ବ୍ରାହ୍ମଣ ପୁଅ ବ୍ରାହ୍ମଣ, ଏମିତି କିଛି ଧରାବନା ନାହିଁ ହବ ବୋଲି। ବ୍ରାହ୍ମଣ କୁଳରେ ଜନ୍ମ ହେଇକି ଯଦି ବ୍ରାହ୍ମଣ ଯଦି ଜ୍ଞାନ ନାହିଁ ବ୍ରାହ୍ମଣ ହବ ନାହିଁ। ମା ତ ସେଇଥିପାଇଁ କହିଲେ ମୋର ସମସ୍ତ ସନ୍ତାନ ମାନେ ବ୍ରାହ୍ମଣ, ମାଇ ଅଲ୍ ଚିଲଡ୍ରେନ୍ ସାର୍ ବ୍ରାହ୍ମଣ, ମୋର ସବୁ ସନ୍ତାନ ବ୍ରାହ୍ମଣ। ଯିଏ ବ୍ରହ୍ମ ପାଖକୁ ଆସିଲା, ଯିଏ ବ୍ରହ୍ମକୁ ଅନ୍ୱେଷଣ କଲା, ଯିଏ ବ୍ରହ୍ମକୁ ଜାଣିଲା, ଆଉ ସେ ବ୍ରାହ୍ମଣ ହବନି ତ କଣ ହବ? କିନ୍ତୁ ଆପଣ ବ୍ରାହ୍ମଣ କୁଳରେ ଜନ୍ମ ହେଇଥିବେ ବା ପଇଥା ପକେଇଥିବେ, ବ୍ରାହ୍ମଣର ସ୍ୱଭାବ ନଥିବ, ବ୍ରାହ୍ମଣର କ୍ରିୟାକର୍ମ ନଥିବ, ନାଁଟା ଖାଲି ସିନା ବ୍ରାହ୍ମଣ ବୋଲି କହିବେ, ବ୍ରାହ୍ମଣ ହେଇ ନପାରନ୍ତି। ଗୀତାର ଶ୍ଳୋକ ଅନୁଯାୟୀ କଥା କୁହାହଉଛି, ତେଣୁ ଗୀତାର ଶ୍ଳୋକ ଅନୁଯାୟୀ ଜାତି ପ୍ରଥାଟିକୁ ଅଲଙ୍ଘ୍ୟ ବୋଲି କାହିଁକି ରଖାଯିବ? ଭଗବାନ ବୁଦ୍ଧ, ମହାବୀର ଏଇଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକରି ଯାଇଛନ୍ତି ନା ନାହିଁ? ଆପଣ ଦାସିଆ ବାହୁରୀ କଥା ଭାବନ୍ତୁ, ତାକୁ ମନ୍ଦିର ପ୍ରବେଶ କରିବାକୁ ମନା କରାଗଲା, କିନ୍ତୁ ନା ତ ଶ୍ରୀ ଜଗନ୍ନାଥ, ଜଗନ୍ନାଥ ଜଗତର ନାଥ ସିଏ, ଦାସିଆ ତ 5 କେଜି ସୁନା କି 50 ଲକ୍ଷ ଟଙ୍କା ନେଇକି ଆସିପାରିବନି, ତା ଘରେ ତ କଥା ନାହିଁ। 5 କେଜି ସୁନା ଅଛି ନା 50 ଲକ୍ଷ ଟଙ୍କା ଅଛି, ନଡ଼ିଆରେ ତା ଘରେ ଥିଲା, ଗଛଟେ ଲଗେଇଥିଲା, ନଡ଼ିଆଟେ ଫଳିଥିଲା, ପ୍ରଥମ ନଡ଼ିଆ ବର୍ତ୍ତମାନ ଜଗନ୍ନାଥ ବୋଲି ନଡ଼ିଆ ନେଇକି ଆସିଲା, ଆଉ ତା ହାତରୁ ଭଗବାନ ନେଇଗଲେ କି ନାହିଁ? ଅଦୃଶ୍ୟ ହାତ ଆସିଲା, ନଡ଼ିଆରେ ନେଇଗଲା, ପତିତ ପାବନ ବାନା ଆଜି ଉଡୁଛି। ଜଗନ୍ନାଥ ଜାତି ପ୍ରଥା ରଖିଲେ କି? ବୁଝନ୍ତୁ ଆପଣ, ଆଉ ପତିତ ଥିଲେ ତ ପତିତ ପାବନ ବାନା ଉଡିବ, ଯଦି ଜଗତ ଦେଖି ପତିତ ନଥିବେ ତାହେଲେ କାହା ପାଇଁ ପତିତ ପାବନ ବାନା ଉଡିବ? ଯୋଉ ଜଗନ୍ନାଥ ଜାତି ପ୍ରଥାକୁ ଭାଙ୍ଗି ଦେଲେ ଦାସିଆ ହାତରୁ ନିଜେ ନଡ଼ିଆ ନେଇକି, ଏବେ ମଧ୍ୟ ଦେଖନ୍ତୁ ଅଛି ଜାତି ପ୍ରଥା ଅଛି। ଦ୍ୱିତୀୟ ଭକ୍ତ ସାଲବ କଥା ଆପଣ ଭାବନ୍ତୁ, ତାଙ୍କ ଭଜନରେ କଣ ଆତ୍ମୀୟତା ଅଛି, କେତେ ଭକ୍ତି ଅଛି, କଣ କଣ ସେ ଭଜନରେ ଅଛି? ଦେଖନ୍ତୁ ତାଙ୍କୁ ମନ୍ଦିର ପଛକୁ ମନା କରାଗଲା, ମୁସଲିମ ପରିବାର ଜନ୍ମ ହେଇଛ ବୋଲି ତାଙ୍କୁ ମନ୍ଦିର ପଛକୁ ମନା କରାଗଲା, କିନ୍ତୁ ଗଜପତିଙ୍କୁ ନିଜେ ଜଗନ୍ନାଥ ସ୍ୱପ୍ନରେ କହିଲେ ରଥଯାତ୍ରା ସମୟରେ ସାଲବ ଭଜନ ସବୁଦିନ ମନ୍ଦିରରେ ବାଜିବ, ବାଜୁଛି କି ନାହିଁ ଏବେ ମଧ୍ୟ? ରଥଯାତ୍ରା 9 ଦିନ ସମୟ ଭିତରେ ସାଲବେଳ ଭଜନ ସବୁଦିନ ଜଗନ୍ନାଥ ମନ୍ଦିରରେ ବାଜେ କି ନାହିଁ? ତାହେଲେ ତାଙ୍କୁ ଦର୍ଶନ ଦେବା ହେଇଥିଲେ ଅସୁବିଧା କଣ ହେଇଥାନ୍ତା?
ଏଇ କଥା ଆମେ ବୁଝିପାରିବା ନାହିଁ। ଏବେ ମଧ୍ୟ ଦେଖନ୍ତୁ ମଣିଷର ମାନସିକତା ଭିତରେ ଏସବୁ କଥା ବହୁତ ଭାବରେ ଅପରିଣତ ହେଇକି ଅଛି। ଆଉ ଗୋଟେ ମନ୍ଦିର ଅଛି ଦକ୍ଷିଣ ଭାରତରେ, ସେ ଜାଗାଟା ହେଉଛି ଉଡ଼ପିଠା, ଗୋଟେ ପ୍ରସିଦ୍ଧ ଶ୍ରୀକୃଷ୍ଣଙ୍କ ମନ୍ଦିର। କନକ ଦାସ ବୋଲି ଜଣେ ଥିଲେ ପରମ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କର, କିନ୍ତୁ ଯାତ୍ରାରେ ନିଚ ପରିବାର ଜନ୍ମ ହେଇଥିଲେ, ଏକଦମ ନିଚ ଯାତ୍ରା ଶୁଦ୍ଧ ପରିବାର ଜନ୍ମ ହେଇଛନ୍ତି। ମନ୍ଦିର ଯିବା ତାଙ୍କୁ ମନା, କିନ୍ତୁ ସେ ଭଗବାନଙ୍କର ଭକ୍ତ, ଭଗବାନ ଦେଖିବା ପାଇଁ ତାଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ଆଗ୍ରହ ଅଛି। ଦିନେ କ'ଣ କି ମାନେ ସାମ୍ନା ପଟେ ଗଲେ ତାଙ୍କୁ ଧରିବେ, ମାଡ଼ ଦେବେ ବା ତାଙ୍କୁ ଦଣ୍ଡ ଦେବେ ବୋଲି ସେ କ'ଣ କରିଛି, କନକଦାସ ସେ ମନ୍ଦିର ପଛ ପଟରେ ଯୋଉଠି ମନ୍ଦିରର ମୂର୍ତ୍ତି ଅଛି ଏବଂ ପଛର କାନ୍ଥରେ ଗୋଟେ ଛୋଟିଆ ତାହେଲେ କଣା ଭଳିଆ ଥିଲା, ଛୋଟିଆ ଝରକାଟେ ଥିଲା, ଯାଇ ସେ ଝରକା ପାଖରେ ଭଗବାନ ଶ୍ରୀକୃଷ୍ଣଙ୍କର ପଛପଟକୁ ଅନେଇଛନ୍ତି। ହଠାତ୍ ଶ୍ରୀକୃଷ୍ଣ କ'ଣ କଲେ, ବୁଲି ପଡ଼ିଲେ, ତାଙ୍କ ଭକ୍ତ ଜାଣେ ପଛପଟ ଗୋଟେ କଣା ଭଳିଆ ନେଇଛି ବୋଲି ମନ୍ଦିର ମୂର୍ତ୍ତିଟି ବର୍ତ୍ତମାନ ବୁଲିଗଲା ଏବଂ ସେଇଠାରୁ ଉଡ଼ପିଠ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ହେଇଗଲା। ଭକ୍ତଟେ ପଛପଟରେ ଅନେଇଛି ବୋଲି ମୁଖ୍ୟ ଦ୍ୱାର ବନ୍ଦ ହେଇଗଲା, ପଛପଟ ଦ୍ୱାରରେ ଏବେ ମଧ୍ୟ ଲୋକମାନେ ଦର୍ଶନ କରୁଛନ୍ତି। ଶ୍ରୀକୃଷ୍ଣଙ୍କ ମୁଖ୍ୟ ଦ୍ୱାର ବନ୍ଦ ହେଇକି ବର୍ତ୍ତମାନ ପଛର ଦ୍ୱାର ବନ୍ଦ ହେଲା, କାହା ପାଇଁ, ଜଣେ ଶୂଦ୍ର ପାଇଁ ତ। ତେଣୁ ଏଠି ଭକ୍ତି ବଡ଼ ନା ଏଠି ଜାତି କଥା ବଡ଼? ଆଜି ଦେଖନ୍ତୁ ଆମେ ମନ୍ଦିର ଖାଲି ବଡ଼ ବଡ଼ କରୁଛନ୍ତି, ଭାରତ ବର୍ଷରେ ବର୍ତ୍ତମାନ କେତେ ହଜାର ହଜାର ନୁହଁ ଲକ୍ଷ ଲୋକ କୋଟି କୋଟି ମନ୍ଦିର, ମେଢ ବଡ଼ କରିଦେଲେ ଜ୍ଞାନ ବଡ଼ ହେଇଯାଉଛି କି, ମନ୍ଦିର ବଡ଼ କରିଦେଲେ ଭକ୍ତି ବଡ଼ ହେଇଯାଉଛି କି? ବୁଝିବନି ଏ କଥା, ହଜାର ହଜାର ବର୍ଷରେ ଆମେ ବୁଝିପାରୁନୁ ଆଜି ମେଢ ବଡ଼ ବା ମନ୍ଦିର ବଡ଼, କିନ୍ତୁ ଜ୍ଞାନ ତ ବଡ଼ ହଉନି, ଭକ୍ତି ତ ବଡ଼ ହଉନି। ନ୍ୟାୟ ଦର୍ଶନ ଗୋଟେ କଥା ଲେଖା ହେଇଛି, ଯାହା କରିବ ବିଚାର ପୂର୍ବକ କରିବ, ବୁଦ୍ଧି ଖର୍ଚ୍ଚ କରି କରିବ। ଆମ ଦେଶରେ ବେଦ କହନ୍ତୁ, ଉପନିଷଦ କହନ୍ତୁ, ଦର୍ଶନ ଶାସ୍ତ୍ର କହନ୍ତୁ, ଏ ନୀତି ଶାସ୍ତ୍ର ମାନଙ୍କର ସବୁ କଥା ଠିକ ଲେଖା ହେଇଛି। ଆଜି ବହୁତ ଜାଗାରେ ଆପଣ ଦେଖିବେ ଧର୍ମ ନାମରେ ଅଧର୍ମ ବି କରାହଉଛି। ଅଧର୍ମ କେମିତି ଆପଣ ଦେଖନ୍ତୁ, ତେଣୁ ଆମେ ଦେବାଦେବୀଙ୍କ ପୂଜା କରୁଛୁ, ବିସର୍ଜନ ବେଳେ କଣ କରୁଛୁ, ଆମେ ଗୋଟେ ଉତ୍ସବ ପାଳନ କରୁଛୁ। ଆପଣ ଘରକୁ ଧରନ୍ତୁ, ବାପା ବିଦେଶରେ ଚାକିରି କରୁଛନ୍ତି, ଆଜି ଘରକୁ ବର୍ଷକ ପରେ ଆସିଛନ୍ତି, ବର୍ଷକ ପରେ ତେଣୁ ଦୁଇ ଦିନ ରହିକି ବା ତିନି ଦିନ ରହିକି ବର୍ତ୍ତମାନ ବାପା ପଳେଇବେ, ବାପା ତେଣୁ ବିଦେଶକୁ ପୁଣି ଚାଲିଯିବେ, ଆପଣ କଣ ଘରେ ନାଚିବେ ଡ୍ରମ୍ ପାର୍ଟି ଆଣିକି ବା ମେଲୋଡ଼ି ପାର୍ଟି ଆଣିକି ବାପା ପଳେଇବେ ବୋଲି ନାଚିବେ ନା ଦୁଃଖ ପ୍ରକାଶ କରିବେ, ବାପା ଏତେ ବର୍ଷ ପରେ ଆସିଲେ ବା ବର୍ଷ ପରେ ଆସିଲେ ଆଜି ଚାଲିଯାଉଛନ୍ତି ବୋଲି ମନ ଦୁଃଖ ହବ? ବାପା ଯଦି ଚାଲିଯାଉଛନ୍ତି ମନ କଷ୍ଟ ହବନି, ମା ଯଦି ଚାଲିଯାଉଛନ୍ତି ମନ କଷ୍ଟ ହବନି? ସେଠି ଯୋଉ ଦେବାଦେବୀଙ୍କୁ ଆମେ ଆବାହନ କରୁଥିଲେ, ତିନି ଦିନ ପାଇଁ ଆବାହନ କରୁଥିଲେ ବା ନଅ ଦିନ ପାଇଁ ଆବାହନ କରୁଥିଲେ, ଚାଲିଗଲା ଦିନ ଭସାଣି ଦିନରେ ପୂଜାରେ ଯେତିକି ଖର୍ଚ୍ଚ ନୁହଁ, ଭସାଣି ଦିନ କେତେ ଖର୍ଚ୍ଚ, କେତେ ଖର୍ଚ୍ଚ? ତେଣୁ ଏଥିରେ ଗୋଟେ ଉତ୍ସବ ପାଳନ କରି କଲାବେଳେ କହୁଛି, ଏଇଟାକୁ ଆମେ କଣ କହୁଛୁ ଧର୍ମ ବୋଲି କହୁଛୁ? ମୋର ମନେ ପଡୁଛି ଅନୁଗୁଳ ଜିଲ୍ଲାର ପାଲହଡ଼ା ପାଖରେ ଗୋଟେ ଜାଗା ଅଛି ଖମାର ବୋଲି, ସେ ଖମାର ପାଖରେ ଗୋଟେ ହାଇସ୍କୁଲ ଅଛି, ସରକାରୀ ହାଇସ୍କୁଲ, ତା ନାଁ ହେଉଛି ଓଡ଼ସ୍। ଦଶ ବର୍ଷ ତଳେ ସେ ହାଇସ୍କୁଲରେ ବାଳିକା ହାଇସ୍କୁଲରେ, ସରକାରୀ ହାଇସ୍କୁଲ, ସେ ହାଇସ୍କୁଲରେ ଶିବିର ହେଲା, 350-400 ଝିଅମାନେ ସେ ସ୍କୁଲରେ ପାଠ ପଢ଼ନ୍ତି, ସରକାରୀ ସ୍କୁଲ। ସେ ସ୍କୁଲରେ ଯେତେବେଳେ ଯୁବଛାତ୍ର ଶିବିର ହେଲା, ଦୁଇ ବର୍ଷ ପ୍ରଥମ ଶିବିର ହେଲା, ଏ କଥା ବି ଏଇ ଲାଇନ୍ରେ ମଧ୍ୟ ଜଣେ ଜଣେ ଟିଚର ବି ଅଛନ୍ତି ଶୁଣୁଥିବେ ମୋ କଥାକୁ, ସେ ସ୍କୁଲରେ ମାନେ ଶିକ୍ଷକ ଶିକ୍ଷକ ଭାବରେ ଥିଲେ ବା ଶିକ୍ଷକ ଥିଲେ, ସେମାନେ ବି ଏଇ ଲାଇନ୍ର କଥାକୁ ଶୁଣୁଛନ୍ତି। ତେଣୁ ଯେତେବେଳେ ଶିବିର ହେଲା, ଦୁଇ ବର୍ଷ ପ୍ରଥମ ଶିବିର ହେଇଛି, ତିନି ଦିନିଆ ଶିବିର ହେଲା, ଶିବିର ଦିନ ସରିଗଲା, ଦଶମ ଶ୍ରେଣୀର 80-85 ଝିଅ ପାଠ ପଢୁଥିଲେ। ଶିବିର ସରିଗଲା ପରେ ବିରାଟ ପଡ଼ିଆ ଅଛି ତାଙ୍କ ସ୍କୁଲ ଆଗରେ, ଯେତେବେଳେ ପତାକା ଅବତରଣ ସରିଗଲା ଏବଂ ସମସ୍ତ ମାତୃପତ୍ର ସ୍ପର୍ଶ କରିସାରିଲେ, ସବୁ ବଡ଼ ବଡ଼ ଝିଅମାନେ ଦଶମ କ୍ଲାସର ଝିଅମାନେ କିଏ ଦୁଇ ଚାରିଟା ଝିଅ ବୋଧେ କାନ୍ଦିଥିବେ, କାନ୍ଦିଲେ ମାନେ ଶିବିର ସରିଗଲା, ଆସନ୍ତା ବର୍ଷ ଆମେ କୋଉ କଲେଜରେ ପାଠ ପଢୁଥିବା, ଆମେ ଆଉ ଶିବିରକୁ ଆସିପାରିବା ନାହିଁ, ଆଉ ମାଆଙ୍କ କଥା ଶୁଣିପାରିବା କି ନାହିଁ, ଆମକୁ ଜୀବନରେ ଆଉ ଏ ସୁଯୋଗ ମିଳିବ କି ନାହିଁ, ମାନେ ଏଇ ଦୁଃଖରେ ଦୁଇ ଚାରିଟା କିଏ କାନ୍ଦିଥିବେ ତାକୁ ଦେଖିକି, ଯେହେତୁ ଟିକେ ଝିଅମାନେ ବେଶୀ ଭାବପ୍ରବଣ, ଏଣ୍ଟାୟାର ଦଶମ କ୍ଲାସ ଯେତିକି ଝିଅ 80-90 ଝିଅ ପୁରା ସେ ପଡ଼ିଆରେ ରାତି 10 ବେଳେ ପୁରା ଗୋଟେ ବିକଳ ଶବ୍ଦରେ ସବୁ କାନ୍ଦିଲେ, ତାଙ୍କ ଶବ୍ଦକୁ ଶୁଣିକି ଅନ୍ୟ କ୍ଲାସର ଝିଅମାନେ, ନବମ ଶ୍ରେଣୀ ଝିଅମାନେ, ଅଷ୍ଟମ କ୍ଲାସ ଝିଅମାନେ, ମାନେ ହାରାହାରି 250-300 ଝିଅ ସେ ପଡ଼ିଆରେ ବିକଳ ହେଇ କାନ୍ଦିଲେ। କଣ ହେଲା ବୋଲି ତାଙ୍କ ଅନ୍ୟ ସ୍କୁଲର ଶିକ୍ଷୟତ୍ରୀମାନେ ସବୁ ହଷ୍ଟେଲରେ ଥିଲେ, ସେମାନେ ବୁଝି ବୁଝି ଥକିଲେ ପଛେ, ପିଲାମାନେ ଏଠି କାନ୍ଦୁଛ କାହିଁକି, ନା ଶିବିର ସରିଗଲା, ଆର ବର୍ଷ ଆମେ ଆଉ ଶିବିର ହବ କି ନାହିଁ, ଆମେ ଆଉ ଏ ସୁଯୋଗ ପାଇବୁ କି ନାହିଁ, ମାଆଙ୍କ କଥା ଜାଣିପାରିବୁ କି ନାହିଁ, ଏଇ ଦୁଃଖରେ ସେମାନେ ସତରେ କାନ୍ଦିଲେ, ସତରେ କାନ୍ଦିଲେ, ଆଖିରୁ ଧାରଧାର ଲୁହ ପଡ଼ିଥାଏ। ମତେ ତାଙ୍କର ସ୍କୁଲର ଯେ ପ୍ରଧାନ ଶିକ୍ଷୟତ୍ରୀ କହିଲେ, ଆପଣ ଟିକେ ଯାଆନ୍ତୁ କହିବେ ସେ ପିଲାମାନେ ଘରକୁ ଆସନ୍ତୁ, ଏତେ ଶୀତ ଦିନ ରାତିରେ ପଡ଼ିଆରେ ସମସ୍ତେ କାନ୍ଦୁଛନ୍ତି, ମୁଁ ତାଙ୍କ ଶିକ୍ଷୟତ୍ରୀ କହିଲି, ମୁଁ ବାପା ପିଲାମାନେ ଟିକେ କାନ୍ଦନ୍ତୁ, କାନ୍ଦିବା ଉଚିତ, ସେ କହିଲେ କାହିଁ କାନ୍ଦିବା ଉଚିତ, ଅଧଘଣ୍ଟା ଜଣେ ପିଲାମାନେ କାନ୍ଦୁଛନ୍ତି, ଖାଉନାହାନ୍ତି, ଶିବିର ସରିଗଲା, ଆଉ କ'ଣ ଶିବିର ହବନି? ମୁଁ କହିଲି ଦଶମ କ୍ଲାସ ଝିଅମାନେ ଯେହେତୁ ଆର ବର୍ଷ କଲେଜରେ ପାଠ ପଢିବେ, ଆଉ ସ୍କୁଲ ରହିବେନି, କଲେଜରେ ପଢିଲା ପରେ କିଏ କୁଆଡେ ପଢିବେ କଣ କରିବେ, ହୁଏତ ଶିବିର ତାଙ୍କ ଜୀବନ ଆଉ ଆସିବ ନାହିଁ, ଏଇ ଦୁଃଖରେ କାନ୍ଦୁଛନ୍ତି ତ, କାନ୍ଦିବା କିଛି ଖରାପ କଥା ନୁହଁ,
ମୁଁ କହିଲି ଶ୍ରୀକୃଷ୍ଣ ଯେତେବେଳେ ମଥୁରା ଛାଡିକି ଚାଲିଗଲେ ଗୋପୀମାନେ କଣ କାନ୍ଦୁନଥିଲେ? ମହାଭାରତ ଯୁଦ୍ଧ ପରେ ଯେତେବେଳେ ଶ୍ରୀକୃଷ୍ଣ ହସ୍ତିନଗର ବିଦା ନେଇ ଯାଉଥିଲେ, ଯେତେବେଳେ ଜାରି କରିବା ଫେରିଯାଉଥିଲେ, ପାଣ୍ଡବ ମାନେ କାନ୍ଦୁନଥିଲେ? ଦ୍ରୌପଦୀ କାନ୍ଦୁନଥିଲେ? ଇଏ ହଉଛି ଗୋଟେ ଭକ୍ତିର କାନ୍ଦିବା, ଇଏ ହଉଛି ଗୋଟେ ଭଲ ପାଇବାର କାନ୍ଦିବା। ପିଲାମାନଙ୍କୁ ଶିବିର ଭଲ ଲାଗିଛି, ମାଙ୍କ କଥା ଭଲ ଲାଗିଛି, ଯଦି ସେଇପାଇଁ କାନ୍ଦୁଛନ୍ତି, ଏ କାନ୍ଦିବା କିଛି ଖରାପ କଥା ନୁହଁ। ତେଣୁ ଗୋଟେ ଉତ୍ସବ ଯଦି ଆମେ ମାଙ୍କୁ ଯଦି ଆବାହନ କରୁଥିଲୁ, ବହୁତ ଜାଗାରେ ଆପଣମାନଙ୍କ ଅନୁଭବ ଥିବ, ଅଭିଜ୍ଞତା ଥିବ, ଯଦି ଶିବିର ହଉଥାଏ ସରିଗଲା ପରେ ନୂଆ ଜାଗାରେ ବହୁତ ମନ କଷ୍ଟ କରନ୍ତି। ଆପଣ ଗୋଟେ ଜାଗାରେ ସୁନାଟେ ପାଇଥିବେ, ଗୋଟେ ପିଲା ସୁନା ପାଇଥିବେ, ଆପଣ ତାକୁ ନେଇ ଫୋପାଡ଼ି ଦେବେ କି? ଯିଏ ଯାହାକୁ ଦେବୀ ବୋଲି ପୂଜା କରୁଥିଲା, ଭଗବାନ ବୋଲି ପୂଜା କରୁଥିଲା, ଭସାଣ ଦେଲେ ତାକୁ ନେଇକି କେମିତି ଫୋପାଡ଼ି ଦେବ? ସେଇଥିପାଇଁ ତ ଶ୍ରୀଜଣ କହିଲେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ, ବିସର୍ଜନ କରିବୁନି, ମା ତ ଦୁର୍ଗେ ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ପ୍ରକୃତରେ ଯିଏ ଭଗବାନ ଉପାଏ ସେ ଫୋପାଡ଼ି ଦେଇକି, କିନ୍ତୁ ଆମେ ଧର୍ମ ଭିତରେ କଥା ଅଛି ହେଇପାରେ, ଆଧ୍ୟାତ୍ମିକ ଭିତରେ କଥା ନାହିଁ। ସ୍ୱାମୀ ବିବେକାନନ୍ଦ ଜଣେ ପଚାରିଲେ, ଦେଶ ବର୍ତ୍ତମାନ ପରାଧୀନ ହେଇକି ଅଛି, ଦେଶର ଏଭଳି ପରାଧୀନତା ସମୟରେ ଆପଣ ଧର୍ମ କହୁଛନ୍ତି, ଆଧ୍ୟାତ୍ମିକ ମୂଲ୍ୟ କଣ ଅଛି? ଦେଶର ସ୍ୱାଧୀନ ହେବା ଦରକାର ନା ଲୋକମାନେ ଧର୍ମ କଥା ଶୁଣିବା ଦରକାର, ଭଗବାନ କଥା ଶୁଣିବା ଦରକାର? ସ୍ୱାମୀ ବିବେକାନନ୍ଦ ଗୋଟେ ବଢିଆ କଥା କହିଲେ, ବିବେକାନନ୍ଦ କହିଲେ, ଦେଶ ତ ଆଜି ସ୍ୱାଧୀନ ହବ ନହେଲେ କାଲି ସ୍ୱାଧୀନ ହବ, ସ୍ୱାଧୀନତା ଦିନେ ନିଶ୍ଚୟ ଯିବ, କିନ୍ତୁ ମଣିଷ ଥିଲେ ତ ସ୍ୱାଧୀନତାର ମୂଲ୍ୟ ବୁଝିବ। ଧର୍ମ ମଣିଷତ୍ୱ ତିଆରି କରିବ, ଆଧ୍ୟାତ୍ମିକତା ମଣିଷର ମାନବିକତା ତିଆରି କରିବ। ଯଦି ମଣିଷର ମାନବିକତା ନାହିଁ, ମଣିଷ ପଣିଆ ନାହିଁ, ତାହେଲେ ଏ ସ୍ୱାଧୀନତାର ବି କଣ ମୂଲ୍ୟ ଅଛି? ତେଣୁ ମଣିଷର ମୌଳିକ ଆବଶ୍ୟକତା ହଉଛି ଆଧ୍ୟାତ୍ମିକ ଜୀବନ। ଆମେ ବୁଝିବା ଆଧ୍ୟାତ୍ମିକତା ମାନେ କଣ। ଆଧ୍ୟାତ୍ମିକତା କହିଲେ ଆମେ ଯୋଉ ଗୋଟେ ବହୁତ ବଡ କଥା ବି ଭାବନ୍ତି, ପ୍ରକୃତି ଆଧ୍ୟାତ୍ମିକତା ଗୋଟେ ବହୁତ ବଡ କଥା କି? ଶ୍ରୀ ଅରବିନ୍ଦ କହିଲେ ଆଧ୍ୟାତ୍ମିକ ବହୁତ ବଡ କଥା, ଆଧ୍ୟାତ୍ମିକ ହଉଛି ଆମ ଜୀବନ ଆବଶ୍ୟକତା। ପବନ ଯେମିତି ଆମର ଆବଶ୍ୟକତା, ଜଳ ଯେମିତି ଆମର ଆବଶ୍ୟକତା, ସୂର୍ଯ୍ୟଲୋକ ଯେମିତି ଆମର ଆବଶ୍ୟକତା, ସେଠି ଆମ ଜୀବନରେ ଆତ୍ମା ହିଁ ଆବଶ୍ୟକତା। ଆତ୍ମାର ବିକାଶ ହିଁ ଆଧ୍ୟାତ୍ମିକତା, ଆତ୍ମାର ବିକାଶର ଆମ ଜୀବନରେ ଏତେ ଅନିବାର୍ଯ୍ୟତା ଅଛି, ଏଇଟାକୁ ବୁଝିପାରିଲେ ଆମେ ଜୀବନରେ ଆଧ୍ୟାତ୍ମିକ ଜୀବନ ବୁଝିବା। ଆତ୍ମାର ବିକାଶ ପାଇଁ ଜ୍ଞାନ ଦରକାର, ଲେଖା ହେଇଛି ଭଗବତ ଗୀତାରେ, ଅଧ୍ୟାତ୍ମ ଜ୍ଞାନ ନିତ୍ୟତମ ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ। ଅଧ୍ୟାତ୍ମ ହେଉଛି ଜ୍ଞାନ, ଜଣଙ୍କ ଭିତରେ ଜ୍ଞାନ ହେଇଗଲେ ଆଧ୍ୟାତ୍ମିକ ରାସ୍ତା ଖୋଲିଯିବ। ସେ କେମିତି ଜ୍ଞାନ ନା ନିତ୍ୟ ଜ୍ଞାନ, ତତ୍ତ୍ୱ ଜ୍ଞାନାର୍ଥ ଦର୍ଶନମ, ଯାହା ଭିତରେ ଜ୍ଞାନ ହେଇଗଲା ତା ଭିତରେ ଆତ୍ମଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ଆପେ ଆପେ ହିଁ ଖୋଲିଯାଏ। ଜଣେ ସାଧୁଙ୍କୁ ତାଙ୍କ ଜଣେ ଶିଷ୍ୟ ପଚାରିଲେ, କହିଲେ ଆଧ୍ୟାତ୍ମିକ ଜୀବନ ମାନେ କଣ? ସେ ସାଧୁ ତାଙ୍କ ଶିଷ୍ୟଙ୍କୁ କହିଲେ, କହିଲେ ମୁଁ ଖାଇଲା ବେଳେ ଖାଏ, ଶୋଇଲା ବେଳେ ଶୁଏ, ବସିଲା ବେଳେ ବସେ, କାମ କଲା ବେଳେ କାମ କରେ, ପଢିଲା ବେଳେ ପଢେ, ଅର୍ଥ ଏଇ ଜୀବନ ଭିତରେ ମୁଁ ଆଧ୍ୟାତ୍ମିକ ଜୀବନ ବଞ୍ଚେ। ଏ ଶିଷ୍ୟ କହିଲେ, ଏଇ କଥା ସମସ୍ତେ କରନ୍ତି, ଖାଇଲା ବେଳେ ସମସ୍ତେ ଖାଆନ୍ତି, ଶୋଇଲା ବେଳେ ସମସ୍ତେ ଶୁଅନ୍ତି, ପାଠ ପଢିଲା ବେଳେ ସମସ୍ତେ ପଢନ୍ତି, ଏଇଟା ସମସ୍ତେ କରନ୍ତି, ଆପଣ ଆଉ ଅଧିକା କଣ କଲେ ଏଇଟା ଆଧ୍ୟାତ୍ମିକ ଜୀବନ? ସେଠୁ ସାଧୁ ବୁଝିଲେ, କହିଲେ ସମସ୍ତେ ଏଇ କାମ କରନ୍ତି, ସମସ୍ତେ ଖାଇଲା ବେଳେ ଖାଦ୍ୟକୁ ସମର୍ପଣ କରି ଖାଆନ୍ତି, ଖାଇଲା ବେଳେ ଖାଦ୍ୟ ଉପରେ ଏକାଗ୍ର ହୁଅନ୍ତି, ଶୋଇଲା ବେଳେ ବିଛଣାରେ ଶୋଇଲା ବେଳେ ଭାବନ୍ତି, ହଁ ମୁଁ ଭଗବାନ କୋଳରେ ଶୋଇଯାଉଛି, ଶୋଇବା ପାଇଁ ଏକାଗ୍ର ହୁଅନ୍ତି, ପଢିଲା ବେଳେ ପାଠ ଉପରେ ଏକାଗ୍ର ହିଁ ପାଠ ପଢନ୍ତି। ଅର୍ଥାତ୍ ଯୋଉ କାମରେ ତମେ କରୁଛ ସେଇ କାମରେ ମନଯୋଗ ଦେଇ କର, ସେଇ କାମରେ ଏକାଗ୍ରତାର ସହିତ କର, କର୍ମକୁ ନିଷ୍ଠାର ସହିତ କର। ଯିଏ କର୍ମକୁ ନିଷ୍ଠାର ସହିତ କଲା ସେଇଟା ତ ଆଧ୍ୟାତ୍ମିକତା, ଶୃଙ୍ଖଳାର ସହିତ କର। ମା ତ କହିଲେ ଶୃଙ୍ଖଳାର ଅନ୍ୟ ନାମ ତପସ୍ୟା, ଆଉ ତପସ୍ୟା ହିଁ ତ ଆଧ୍ୟାତ୍ମିକତା, ସେଲ୍ଫ ଡିସିପ୍ଲିନ୍ ତପସ୍ୟା ବୋଲି କହିଲେ, ଶୃଙ୍ଖଳା ହିଁ ତପସ୍ୟା। ଠିକ୍ ସମୟରେ ଶୋଇବା, ଠିକ୍ ସମୟରେ ଉଠିବା, ଠିକ୍ ସମୟରେ ସ୍ନାନ କରିବା, ଠିକ୍ ସମୟରେ ପ୍ରାର୍ଥନା କରିବା, ଇଆରି ନା ହେଉଛି ତପସ୍ୟା, ଇଆରି ନା ହେଉଛି ଶୃଙ୍ଖଳା। ଏଇ କଥା ଯଦି ଜୀବନ ଭିତରେ ଆମେ କରୁ ତାହେଲେ ଦେଖିବେ ଆଧ୍ୟାତ୍ମିକ ଜୀବନଟି ମନୁକମନ ଆପଣଙ୍କ ଭିତରେ ତିଆରି ହେଇଯିବ। ନୈତିକତା କ'ଣ, ଆଧ୍ୟାତ୍ମିକତା କ'ଣ, ମୁଁ ତାର ଗୋଟେ ସରଳ କଥା ଆପଣଙ୍କ ପାଖରେ ମନେ ପକାଉଛି। 4 ବର୍ଷ ତଳେ କି 5 ବର୍ଷ ତଳେ ଓଡ଼ିଶାରେ ଗୋଟେ ଖବର ବହୁତ ଚର୍ଚ୍ଚିତ ହେଲା ଟିଭିରେ ଏବଂ ଫେସବୁକ୍ରେ, ସାରା ବିଶ୍ୱ ଜାଣିଲା, ବିଶ୍ୱ ଜାଣିଲା। ଏଇଥିପାଇଁ କଳାହାଣ୍ଡି ଜିଲ୍ଲାର ଦାନ ମାଝି କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଦାନ ମାଝିର ସ୍ତ୍ରୀ ଭବାନୀପାଟଣା ମେଡିକାଲରେ ମରିଗଲେ, ରାତିବେଳା ସରକାରୀ ଆମ୍ବୁଲାନ୍ସ ମିଳିଲା ନାହିଁ ଗାଁକୁ ତାଙ୍କ ସ୍ତ୍ରୀକୁ ନେବା ପାଇଁ, ଏବଂ ସେ ଯେଉଁମାନଙ୍କୁ କହିଲେ ଯେ ମୋତେ ଆମ୍ବୁଲାନ୍ସ ଦିଅନ୍ତୁ ଗାଁକୁ ନେବି, କୌଣସି ସରକାର ଗାଡ଼ି ମିଳିଲାନି ବୋଲି ରାତି ପାହିନି, ରାତି 3:30 ବେଳେ ସ୍ତ୍ରୀକୁ କାନ୍ଧରେ ପକେଇଲେ, ଏକାକା ଚାଲିଲେ ଏବଂ ସାଙ୍ଗରେ ଝିଅଟିଏ ଥିଲା, ଛୋଟ ଝିଅଟି ଥିଲା, ଆପଣ ଦେଖିଛନ୍ତି ଦୃଶ୍ୟ, ମୁଁ ମନେ ପକାଉଛି। ଅନେକ ବାଟ ଗଲା ପରେ ରାତି ପାହି ଆସୁଛି, ଦେଖିଲେ ତାଙ୍କ ସ୍ତ୍ରୀକୁ ସେ କାନ୍ଧରେ କାନ୍ଧେଇଛନ୍ତି, ଲୁଗାପଟା ସବୁ ଗୁଡ଼ି ଦେଇଛନ୍ତି ଏବଂ କାନ୍ଧରେ କାନ୍ଧେଇକି ଧରିକି ଯାଉଛନ୍ତି। ଘଟଣା କ'ଣ ପଚାରିକି ବୁଝିଲେ ଲୋକମାନେ, ଯେ ସ୍ତ୍ରୀଟି ମରିଗଲା, ଆଉ ତାର ସମ୍ବଳ ନାହିଁ ଗୋଟେ ପ୍ରାଇଭେଟ୍ ଗାଡ଼ି କରି ଘରୁ ନେବା ପାଇଁ, ସରକାରୀ ଆମ୍ବୁଲାନ୍ସ ମିଳିଲା ନାହିଁ, ତେଣୁ କ'ଣ କରିବେ, ସ୍ତ୍ରୀ ତାକୁ ରାସ୍ତାରେ ଫୋପାଡ଼ି ଦେଇପାରିବ ନାହିଁ, ତେଣୁ ତା ଗାଁ ଯେଉଁଠିକି ତାକୁ ନେବା ପାଇଁ କାନ୍ଧରେ କାନ୍ଧିକି ରାତି ସାରା ଆସି ଚାଲିଛି।
ଏଇ କଥା ତଳେ ସାଧାରଣ ଲୋକମାନେ ଜାଣିଗଲେ ପ୍ରଚାରିତ ହେଇଗଲେ ମିଡିଆ ବାଲା ଆସିଲେ ଫଟୋ ଉଠେଇ ନେଇଗଲେ ଫେସବୁକ୍ରେ ବାହାରିଗଲା ବା ହ୍ୱାଟ୍ସଆପ୍ରେ ବାହାରିଗଲା ସବୁ ଲୋକ ଜାଣିଲେ ଦାନ ମାଝି ଗୋଟେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ସାରା ଓଡ଼ିଶା ଜାଣିଲେ ତାର ଏଇ ଦିଗରୁ ଅଧାଧିକ ସାହାଯ୍ୟ ଆସିଲା କୋଉ କୋଉ ଦେଶ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଆରମ୍ଭ କରିକି ନେତା ମନ୍ତ୍ରୀମାନେ ସାହାଯ୍ୟ ବି କଲେ ଏବଂ ତାଙ୍କ ଘରକୁ ବା ସେ ଗାଁକୁ ଗାଡ଼ି ଛୁଟିଲା ଦାନ ମାଝି ଏ ଯୋଉ ସ୍ତ୍ରୀକୁ କାନ୍ଧରେ ରାତି ଅଧରେ ବୁହାଇକି ନେଇ ଯାଇଥିଲେ ସିଏ କଣ କେବେ ଚିନ୍ତା କରିକି ଭାବିକି ନେଇଥିବେ ହଁ ମୋ ସ୍ତ୍ରୀଟି ମରିଗଲା ଆଉ କାନ୍ଧରେ ନେଇକି ଯିବି କାଲି ମୋ ନାଁରେ ଫେସବୁକ୍ରେ ହ୍ୱାଟ୍ସଆପ୍ରେ ବା ଟିଭିରେ ମୋ ନାଁ ପ୍ରସାରିତ ହବ ଆଉ ମତେ ଏତେ ଲୋକମାନେ ସାହାଯ୍ୟ କରିବେ ସହାନୁଭୂତି ଦେଖେଇବେ ଆଉ ଏତେ ଅର୍ଥ ବି ସାହାଯ୍ୟ ଆସିବ ତାର ଯୋଉ ଲୋକ ସାହାଯ୍ୟ କଲେ ନା ବହୁତ ଆର୍ଥିକ ସାହାଯ୍ୟ କଲେ ଅଭାବୀ ଲୋକ ଗରିବ ଲୋକ ବୋଲି ତାକୁ ଦେଖିକି କିଛି ଲୋକ ତା ପରିବାର ଆପଣ ଦେଖିଛନ୍ତି ତାଙ୍କ ପରିବାର ଯିଏ ମାଛି କାନ୍ଧରେ ବୋଇଛନ୍ତି ନା ବୋଇନା ଆଜି ଦାନ ମାଝି କାନ୍ଧରେ ବୋଇଲେ ବୋଲି ସାରା ପୃଥିବୀର ଲୋକ ସାହାଯ୍ୟ କଲେ ବୋଲି ତାକୁ ଦେଖି ଯୋଉ ଲୋକ ସବୁ କାନ୍ଧରେ ବୋଇଲେ ଆଉ ଟଙ୍କାଟେ କି ଗୋଟେ ପଇସା କି ସାହାଯ୍ୟ ପାଇଲେ କି ଦାନ ମାଝି ଯାହା କରିଥିଲେ ଆତ୍ମାର ପ୍ରେରଣାରେ କେହି ତାକୁ ଶିଖେଇ ନାହାନ୍ତି ମାନବିକତା ସ୍ୱଧର୍ମ ସ୍ତ୍ରୀଟାକୁ ରାସ୍ତାରେ ଫୋପାଡ଼ି ଦେଉଛନ୍ତି ଗାଁକୁ ନବା କାର୍ଯ୍ୟ କରିବା ଏଇଟା ହଉଛି ତାର ଭିତର କଥା ଏଇ ଭିତର କଥା ବି ସେ କରିଛନ୍ତି ବୋଲି ୟାକୁ ହିଁ ଆଧ୍ୟାତ୍ମିକ ବୋଲି କୁହାଯିବ ନୈତିକତା ହଉଛି କଣ ତାକୁ ଦେଖି ଆଉ ଲୋକମାନେ କଲେ ହଁ ଏମିତି କଲେ ଟିଭିରେ ଦେଖାଯିବ ମୁହଁ ଏମିତି କଲେ ଅନ୍ୟମାନଙ୍କ ସାହାଯ୍ୟ ସହାନୁଭୂତି ମିଳିବ ବଦାନ୍ୟତା କାଳେ ଅନ୍ୟ ଆସିବ ଏଇ କଥା କରିବା ହଉଛି ଧର୍ମ ଦେଖିକି କରିବା ନିଜର ଆତ୍ମାର ପ୍ରେରଣାରୁ କରିବା ତାହା ହଉଛି ଆଧ୍ୟାତ୍ମିକତା ଦାନ ମାଝି ଯୋଉ କଥା କରିଥିଲେ ଏଇଟା ନିଶ୍ଚୟ ଆତ୍ମାର ପ୍ରେରଣା ଏଇଟା କି କାହାରୁ ସେ କାହାରୁ ଶିଖିନଥିବେ ତାଙ୍କୁ କିଏ ଜଣେ ବତେଇ ନଥିବ ରାତି ଅଧରେ କଥା କିଏ ବତେଇ ଥିବ ସେମାନେ ଏବେ ବୁଝିପାରୁଛନ୍ତି ବା ଜାଣିପାରୁଛନ୍ତି ଆଧ୍ୟାତ୍ମିକତା ହଉଛି ଗୋଟେ ଆତ୍ମାର ଜ୍ଞାନ ଶ୍ରୀ ଅରବିନ୍ଦ କହୁଛନ୍ତି ଆଧ୍ୟାତ୍ମିକତା କହିଲେ କଣ ବିଜୟ ଜୀବନ ଗ୍ରନ୍ଥରେ ଗୋଟେ ବାକ୍ୟରେ ସେ କହୁଛନ୍ତି ଆଧ୍ୟାତ୍ମିକତା ହଉଛି ଆନ୍ତର ସତ୍ତାରେ ଜାଗ୍ରତ ହେବା ଆନ୍ତର ସତ୍ତାରେ ଆତ୍ମାରେ ଜାଗ୍ରତ ହେବା ଆତ୍ମାରେ ଆତ୍ମା ପୁରୁଷରେ ଚୈତ ସତ୍ତାରେ ଜାଗ୍ରତ ହେବା ଏବଂ ଯିଏ ହଉଛି ଆମ ମନ ପ୍ରାଣ ଦେହରୁ ପୃଥକ ଯୋଉ ଆତ୍ମା ବା ଯୋଉ ଚୈତ ସତ୍ତା ମନ ପ୍ରାଣ ଶରୀର ସହିତ ସମ୍ପୃକ୍ତ ହେଇକି ଅଛି ଏହାଠାରୁ ଅଲଗା ହେଇକି ଅଛି ସେଇ ବସ୍ତୁକୁ ଜାଣିବା ତାକୁ ଅନୁଭବ କରିବା ଏବଂ ତାହା ହିଁ ହେବା ସକାଶେ ଗୋଟେ ଆନ୍ତର ଅଭିପ୍ସା ସେଇ ଆତ୍ମାରେ ପ୍ରତିଷ୍ଠା ପାଇଁ ଗୋଟେ ଭିତରୁ ତୀବ୍ର ଅଭିପ୍ସା ଗୋଟେ ଭିତରୁ ତୀବ୍ର ଇଚ୍ଛା ସେ ତୀବ୍ର ଇଚ୍ଛାଟି କଣ ହବ ନା ଗୋଟେ ବୃହତ୍ତର ସତ୍ୟ ଦିଗରେ ଯାହା ବିଶ୍ୱାତୀତ ବିଶ୍ୱଗତ ଏବଂ ଆମମାନଙ୍କ ସତ୍ତା ଭିତରେ ଅବସ୍ଥିତ ତାହାରି ସଂସ୍ପର୍ଶ ଆସିବା ତାହା ସହିତ ସଂଯୁକ୍ତ ହେବା ଏହା ହିଁ ହେଉଛି ଆଧ୍ୟାତ୍ମିକର ସାର ମର୍ମ ବା ସାର ତତ୍ତ୍ୱ ବିଜୟ ଜୀବନ ଗ୍ରନ୍ଥରେ ଏମିତି ଗୋଟେ ବିରାଟ ପ୍ୟାସେଜ୍ ଅଛି ଆପଣମାନେ ପଢ଼ିଦେବେ ଦେଖିବେ ଆଧ୍ୟାତ୍ମିକତା କହିଲେ କଣ ସେ ଏଇ କଥାଟି କହୁଛନ୍ତି ସେ କହିଲେ ଆନ୍ତର ସତ୍ତାରେ ଜାଗ୍ରତ ହେବା ଆତ୍ମାରେ ଜାଗ୍ରତ ହେବା ଆତ୍ମା ପୁରୁଷରେ ଜାଗ୍ରତ ହେବା ଚୈତ୍ୟ ସତ୍ତାରେ ଜାଗ୍ରତ ମାନେ ଭିତରେ ସବୁ ସତ୍ତା ଆମର ଅଛି ଆମ ଭିତରେ ଆତ୍ମା ଅଛନ୍ତି ଆନ୍ତର ସତ୍ତା ଅଛନ୍ତି ତାଙ୍କୁ ଜାଗ୍ରତ କରିବା ସିଏ ଆମ ଭିତରେ ସୁପ୍ତ ହେଇକି ଅଛନ୍ତି ଜାଗ୍ରତ କରିବା ନା ହଉଛି ଆଧ୍ୟାତ୍ମିକତା ତେଣୁ କେମିତି କଣ କଲେ ଆମ ଭିତରେ ଆତ୍ମା ଜାଗ୍ରତ ହେବେ ଏଇ କଥାଟି ଯଦି ଆମେ ଜୀବନରେ ଅଭ୍ୟାସ କରିବା ତାହେଲେ ଆମ ଭିତରୁ ଆଧ୍ୟାତ୍ମିକ ଜୀବନଟି ସ୍ୱତଃ ଭିତରୁ ତିଆରି ହେବ ଆଧ୍ୟାତ୍ମିକ ଜୀବନଟି ଭିତରୁ ଆସେ ଧାର୍ମିକ ଜୀବନଟି ବାହାରୁ ଦେଖିକି ଆସେ ସେ ଲୋକ ଏମିତି ଧ୍ୟାନ କରୁଛି ଅତଃ ମୁଁ ବି ସେ ଧ୍ୟାନ କରିବି ସେ ଲୋକ ମନ୍ଦିର ଗଲେ ଏମିତି ପ୍ରାର୍ଥନା କରୁଛି ଏଇ ମନ୍ତ୍ର ପଢ଼ୁଛି ଅତଃ ମୁଁ ବି ସେ ମନ୍ତ୍ର ପଢ଼ିବି ଇଏ ହଉଛି ଧର୍ମ ତାକୁ ଦେଖିକି କରିବା ଆଧ୍ୟାତ୍ମିକତା ହଉଛି ନିଜ ଭିତରୁ କରିବା ଯଦି ଦାସିଆଙ୍କ ଭିତରେ ନିଜର ପ୍ରେରଣା ଆସିଲା ହଁ ମୁଁ ଗୋଟେ ନଡ଼ିଆରେ ନେଇକି ଯିବି ସାଲବଗ 750 କିଲୋମିଟର ଦୂରରେ ଥାଇକି ଡାକିଦେଲେ ପ୍ରଭୁ ମୁଁ ନଯିବା ଯାଏ ରଥ ତୁ ଅଟକି ଯିବୁ ରଥ ଅଟକିକି ଗଲା କି ନାହିଁ ମୁଁ ନଯିବା ଯାଏ ରଥ ଅଟକି ଯିବୁ ରଥ ଅଟକି ଗଲା ବଳରାମ ଦାସକୁ ବାହାର କରିଦିଆଗଲା ଯାଇକି ବାଲି ଉପରେ ଗୋଟେ ବାଲି ରଥ ତିଆରି କରିଦେଲେ ଏଇ ରଥକୁ ଛାଡିକି ଯାଇକି ସ୍ୱୟଂ ଶ୍ରୀଜଗନ୍ନାଥ ଯାଇକି ସେଇ ରଥରେ ବସିଲେ ସେଇ ରଥରୁ ଶ୍ରୀଜଗନ୍ନାଥ ଆସିଲା ପରେ ଏଇ ରଥ ଚାଲିଲା ତେଣୁ ଆଧ୍ୟାତ୍ମିକତା କଣ ଧର୍ମ କଣ ଧର୍ମ ବୋଲି କହିକି ଆମେ ବିଭିନ୍ନ ପ୍ରକାର ଉତ୍ସବ ପାଳନ କରନ୍ତି ଧର୍ମ ବୋଲି କହିକି ବିଭିନ୍ନ ପ୍ରକାର ମହୋତ୍ସବ ପାଳନ କରନ୍ତି କିନ୍ତୁ ବାଲି ରଥରେ ତ ଭଗବାନ ରହନ୍ତି ଡାକିଦେଲେ ତ ଭଗବାନ ଅଟକି ଯାଆନ୍ତି ରଥରେ ଅଟକି ଯାଆନ୍ତି ହାତରେ ତ ଭଗବାନ ନଡ଼ିଆ ନେଇଯାନ୍ତି ଶ୍ରୀୟା ଚନ୍ଦ୍ରାଳୟଣୀ ଘରକୁ ମା ଲକ୍ଷ୍ମୀ ଗୁରୁବାର ଦିନ ପ୍ରବେଶ କରନ୍ତି ସେ ଶ୍ରୀୟା ଚନ୍ଦ୍ରାଳୟଣୀ ବିରାଟ କୋଠା ରହିନଥିବ ଫୁଲ ସବୁଦିନ ସକାଳୁ ଉଠିକି ଘରକୁ ଲିପାପୋଛା କରିକି ବା ଝୋଟି ପକେଇକି ପରିଷ୍କାର ପରିଚ୍ଛନ୍ନ ହେଇକି ମା ଲକ୍ଷ୍ମୀଙ୍କୁ ଆବାହନ କରୁଥିଲା ରବିବାର କରିଥିବ ସୋମବାର କରିଥିବ ମଙ୍ଗଳବାର କରିଥିବ ଗୁରୁବାର କରିଥିବ ସବୁବାର କରିଥିବ ଲକ୍ଷ୍ମୀଙ୍କର ମନ ହେଲା ଗୁରୁବାର ଚାଲିଗଲେ ଆଜି ଆମେ ଗୁରୁବାର ଦିନ ମାନବସା ଅବସ୍ଥା ବା ଲକ୍ଷ୍ମୀବାର ବୋଲି କିଛି ଗୁରୁବାର କାହିଁକି ଶୁକ୍ରବାର ଦିନ ଲକ୍ଷ୍ମୀ ଆସିଲେ କଣ ଶୁକ୍ରବାର ଲକ୍ଷ୍ମୀଙ୍କ ଘରେ ହବନି ବୁଧବାର ଆସିଲେ କଣ ଲକ୍ଷ୍ମୀ ବୁଧବାର ଲକ୍ଷ୍ମୀଙ୍କ ଘରେ ହବନି ନା ଖାଲି ଗୁରୁବାର ଲକ୍ଷ୍ମୀ ଥାନ୍ତି ବୁଧବାର ନଥାନ୍ତି ଏଇଭଳିଆ ଧାରଣା ଦେଖନ୍ତୁ ଆମର ଅଛି ଗୁରୁବାର ଦିନ ଆମେ ଲକ୍ଷ୍ମୀ ପୁରାଣ ପଢିବା ଶୁକ୍ରବାର ଦିନ ପଢେଇବାନି ବା ମଙ୍ଗଳବାର ଦିନ ପଢିବାନି କିନ୍ତୁ ସେ ସବୁଦିନ ଘରୁ ଲିପାପୋଛା କରୁଥିଲା ସବୁଦିନ ପରିଷ୍କାର ପରିଚ୍ଛନ୍ନ କରୁଥିଲା ସବୁଦିନ ଲକ୍ଷ୍ମୀଙ୍କୁ ଆବାହନ କରୁଥିଲା ସବୁଦିନ କରୁଥିଲା ଦିନେ ଲକ୍ଷ୍ମୀ ଆସିଲେ ସବୁଦିନ କରିବା ଆଧ୍ୟାତ୍ମିକତା ଧର୍ମ ହଉଛି ଦିନେ କରିବା ଆଜି ଆମେ ସେ ଧର୍ମ କରୁଛୁ ଗୁରୁବାର ଦିନଟା କରିବା ମାର୍ଗଶୀର ମାସରେ କରିବା
ତେଣୁ ଗୋଟିଏ ଦିନକୁ କରିବା ଏଇଟା ହଉଛି ଅନ୍ୟକୁ ଅନୁକରଣ କରିବା। ଅନ୍ୟକୁ ଅନୁକରଣ ଭିତରେ ଆଧ୍ୟାତ୍ମିକତା ନାହିଁ, ଆତ୍ମାକୁ ପ୍ରେରିତ ଆତ୍ମାର ପ୍ରେରଣା ବଞ୍ଚିବା ହଉଛି ପ୍ରକୃତରେ ଆଧ୍ୟାତ୍ମିକତା। ଏଇ କଥା ବୁଝିବା ପାଇଁ ଆମକୁ ସମୟ ଲାଗୁଛି। କାହିଁକି ସମୟ ଲାଗୁଛି? ଆମେ ମୂଳ ଶାସ୍ତ୍ରକୁ ଆମେ ପଢୁନାହାନ୍ତି। ଯୋଉ ନ୍ୟାୟ ଦର୍ଶନ ଯୋଗୁଁ ତାକୁ ହେଲା ବେଦ କହନ୍ତୁ, ଉପନିଷଦ କହନ୍ତୁ, ସଂହିତା କହନ୍ତୁ, ଇଏ ହେଲା ଅସଲ ଶାସ୍ତ୍ର। ଏଇ ଅସଲ ଶାସ୍ତ୍ର ଭିତରୁ ପ୍ରବେଶ କଲେ ଆପଣ ଭିତରେ ଜ୍ଞାନ ସ୍ରୋତ ଆସିବ, ବୁଦ୍ଧି ତା ପାଖରେ କୋଉଟା ଉଚିତ କୋଉଟା ଅନୁଚିତ, କୋଉଟା ଠିକ କୋଉଟା ଭୁଲ, କୋଉଟା କର୍ତ୍ତବ୍ୟ କୋଉଟା ଅକର୍ତ୍ତବ୍ୟ, ଏଇଟା ବୁଦ୍ଧି ଉପସ୍ଥରୁ ଗଲେ ଆସିବ। କିନ୍ତୁ ଗୋଟେ ସାଧାରଣ ମଣିଷର ମନଟି ଏତେ ଅମାର୍ଜିତ, ଏତେ ସାଧାରଣ ଅଛି, ଆଉ 50 ଲୋକ 100 ଲୋକ ଯାହା କହିଲେ ଆମେ ସେଇ କଥାରେ ପହଁରିଗଲା ଭଳିଆ ପହଁରିଗଲେ। ନିଜର ବୁଦ୍ଧି ତମେ ଖଟେଇଲେନି, ନିଜର ବିବେକ ଆମେ ଜାଗ୍ରତ କରିଲେନି। ଆଉ ଜଣେ ଜୀବନ ଭିତରେ ଯଦି ବିବେକ ଯଦି ଜାଗ୍ରତ କରୁନି ତାହେଲେ ଜୀବନରେ ଆତ୍ମାର ପ୍ରକାଶ କେମିତି ହେବ? ଏଇ କଥାକୁ ଯଦି ଆମେ ବୁଝିବା ତାହେଲେ ଆମ ଜୀବନ ଭିତରେ ଗୋଟେ ଆଧ୍ୟାତ୍ମିକ ଜୀବନ ନିଜ ଭିତରୁ ଜନ୍ମ ନେବ। ଆଉ ଯଦି ଭିତରୁ ଜନ୍ମ ନିଏ ଦିନେ ଭଗବାନ ପାଇବା ପାଇଁ ସେ ଜୀବନଟି ସମର୍ଥ ହେବ। ତେଣୁ ଆଜି ଆମେ ଏତିକି କଥାକୁ ଆଲୋଚନା ଭିତରେ ରଖିବା। ସମସ୍ତଙ୍କୁ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ମାତରମ୍।